ଦେଖ ଆଜିର କ୍ଲାସରେ ଆମେ ପଢିବା ପରମୁଟେସନ କମ୍ବିନେସନ। ଆମେ ଅଲରେଡି କମ୍ପ୍ଲେକ୍ସ ନମ୍ବର, କଞ୍ଜୁଗେଟ, ମଡୁଲସ ଏଗୁଡ଼ା ସବୁ ପଢିଛେ। ତାପରେ କ୍ୟୁବ ରୁଟ ୟୁନିଟି, ଡି ମୋବ୍ରେସ ଥିଓରମ, ୟୁଲର୍ସ ଥିଓରମ ସବୁ ଆମର ସରିଛି। ନେକ୍ସଟ ଆମର ଯୋଡ଼ିଏ ରହିଲା ପରମୁଟେସନ କମ୍ବିନେସନ ଗୋଟେ, ଆଉ ଗୋଟେ ହେଉଛି ବାଇନୋମିଆଲ ଥିଓରମ। ଏଇ ଦୁଇଟାକୁ ଆମେ ସାରିଦେଲେ ଟୋଟାଲ ଆଲଜେବ୍ରା ଶେଷ। ଆଲଜେବ୍ରାର କେତେଟା କୋଶ୍ଚିନ ଆସିବ? 7ଟାରୁ 8ଟା କୋଶ୍ଚିନ ନିହାତି ଆସିବ, ତ ବହୁତ ଇମ୍ପୋର୍ଟାଣ୍ଟ। ଅଲରେଡି ଆର କୋଶ୍ଚିନ ଆନ୍ସର ବହୁତ ସଲ୍ଭ କରାଯାଇଛି, ଯିଏ ବି ଦେଖୁଛ ଭଲସେ ଦେଖ, ଯାହା ଡାଉଟ୍ ହବ ସାଙ୍ଗେ ସାଙ୍ଗେ ଫଟାଫଟ ପଚାରିବ। ଫାର୍ଷ୍ଟ ଆମର ଆସିବ ପରମୁଟେସନ କମ୍ବିନେସନ ପଢିବା ପୂର୍ବରୁ ତାକୁ ଆମ ଫ୍ୟାକ୍ଟରିଆଲ ନୋଟେସନ ପଢିବାକୁ ପଡିବ। ଫ୍ୟାକ୍ଟରିଆଲ ନୋଟେସନ ଅଲରେଡି କାଲି କୁହା ସରିଛି, ଫିର୍ ବି ଆଉ ଥରେ ନେକ୍ସଟ ରିପିଟ୍ କରୁଛି। କ'ଣ ଯେମିତି ଗୋଟେ ଯଦି ମୁଁ ଯଦି କହିବି ଏଇନେ ଗୋଟେ ଥ୍ରୀର ମାନେ ଫ୍ୟାକ୍ଟରିଆଲ କାଢ, ତା ମାନେ ହେଉଛି 3 × 2 × 1। ଏଇଆ ସେମିତି ଯଦି ମୁଁ ଗୋଟେ ଏକ୍ସାମ୍ପଲ ଦେବି, ଯଦି ମତେ କୁହ ଯଦି 5ର ଫ୍ୟାକ୍ଟରିଆଲ, 5ର ଫ୍ୟାକ୍ଟରିଆଲ ହେଲେ କ'ଣ ହବ? 5 × 4 × 3 × 2 × 1। ଆକୁ ମୁଁ ଯଦି ଏମିତି ନ ଲେଖିକି ମୁଁ ଯଦି ଚାହିଁବି, ମତେ ଖାଲି ଦରକାର 5ଟା କାଢିବାକୁ ଦରକାର, ଆଉ ସବୁ ଫ୍ୟାକ୍ଟରିଆଲରେ ଲେଖିବି। ମୁଁ ଆକୁ ଏମିତି ସିମ୍ପଲ ବି ଲେଖିପାରିବି 5 × 4 ଫ୍ୟାକ୍ଟରିଆଲ, ଅଦରୱାଇଜ ଏମିତି ଲେଖିପାରିବି 5 × 4 × 3ର ଫ୍ୟାକ୍ଟରିଆଲ। ବୁଝିପାରିଲ? ଫ୍ୟାକ୍ଟରିଆଲର କାମଟା ଏମିତିକା ରୁହେ, ମାନେ ଆମେ 4, 3 ଜାଗାରେ ପୁଣି ଆଉ ତା ତଳକୁ ନ ଲେଖିକି ସେଠି ଫ୍ୟାକ୍ଟରିଆଲ ରଖିକି ଆମେ ଷ୍ଟପ୍ ବି କରିପାରିବା। ଓକେ, ସେମିତି ଟାଇପ୍ର ତାର ଏତିକି ଜାଣ, ଆଉ ନେକ୍ସଟ ତାର କୋଶ୍ଚିନ୍ ସଲ୍ଭ କର। ଅଲରେଡି କୋଶ୍ଚିନ୍ ସଲ୍ଭ କରାଯାଇଥିଲା 25 ଫ୍ୟାକ୍ଟରିଆଲ ବାଇ 23ର ଫ୍ୟାକ୍ଟରିଆଲ, ମତେ କୁହ ଆର ଆନ୍ସର କେତେ ହବ? ଆର ଆନ୍ସର କେତେ ହବ? ନର୍ମାଲ କି 600 କି ଯାହା ବି ହଉଛି, କେମିତି ହେଲା? ବିକଜ ଆମର ଜାଣିଛେ 25ର ଫ୍ୟାକ୍ଟରିଆଲ ହଉଛି 25 × 24 × 23ର ଫ୍ୟାକ୍ଟରିଆଲ ବାଇ ତଳେ 23ର ଫ୍ୟାକ୍ଟରିଆଲ ଅଛି। 23ର ଫ୍ୟାକ୍ଟରିଆଲ 23ର ଫ୍ୟାକ୍ଟରିଆଲ କଟିଯିବ। ନେକ୍ସଟ 25 × 100, 0 ରଖିଲେ 10, 25 × 50 = 60, 600 ହେଲା ଆନ୍ସର। ନେକ୍ସଟ ନେକ୍ସଟ ଯଦି ଆମେ ଯିବା, ସେମିତି ଗୋଟେ ଦେଇଛି ଆମକୁ ଏଠି ଏନ୍ ଫ୍ୟାକ୍ଟରିଆଲ ବାଇ ଏନ୍ ମାଇନସ୍ ଆର୍ ର ଫ୍ୟାକ୍ଟରିଆଲ, ହ୍ୱେର୍ ଏନ୍ ଇକ୍ୱାଲ ଟୁ 9, ଆର୍ ଇକ୍ୱାଲ ଟୁ 5। ଜଷ୍ଟ ସେ କହିଛି ଖାଲି ପୁଟ୍ କର, ତାର ଭ୍ୟାଲୁଟା କାଢ଼। ଯଦି ମୁଁ ତମକୁ ଆଉ ଗୋଟେ ଏକ୍ସଟ୍ରା ଷ୍ଟେପ୍ ଏଠୁ କହିଦଉଛି, ବିକଜ ଆମେ ଦେଖୁଛେ କୋଶ୍ଚିନ୍ରେ ଗୋଟେ ଜିନିଷ, ଏଇ କୋଶ୍ଚିନ୍ରେ ଯୋଉଟା ଅଛି ମତେ କୋଉଟା କାହାକୁ ଡିନୋଟ୍ କରୁଛି? କାହାର? ପରମୁଟେସନ୍ର। ଏଇଟା ଏତିକି ମନେ ରଖ, ଆଗକୁ ପରମୁଟେସନ ପଢିଲା ବେଳେ ଭଲ ସେଇ ଜିନିଷଟା ପଢିବ, ଏଇଟା ମନେ ରଖ ପରମୁଟେସନ। ଯଦି ଏଇଠି ଗୋଟେ ଆର୍ ଫ୍ୟାକ୍ଟରିଆଲ ଆଉ ଗୋଟେ ଇନ୍ଟୁ କରିଦେବି, ଏଇଟା ହେଇଯିବ କମ୍ବିନେସନ। ବାସ ବହୁତ ଇଜି ଜିନିଷ। ଏବେ ଦେଇଛି ଆମର ଖାଲି ଭ୍ୟାଲୁ ପୁଟ୍ କରିବାକୁ ଦେଇଛି, ତ ଆମେ କେମିତି ପୁଟ୍ କରିବା? ଏନ୍ ଜାଗାରେ 9, ଆର୍ ଜାଗାରେ 5, ତାହେଲେ ଏଇଟା ନେକ୍ସଟ କ'ଣ ହେଇଯିବ? ଏନ୍ ର ଫ୍ୟାକ୍ଟରିଆଲ 9 ର ଫ୍ୟାକ୍ଟରିଆଲ ବାଇ 9 ମାଇନସ 5 ର ଫ୍ୟାକ୍ଟରିଆଲ। ଓକେ, ବାସ ଆଧାର ସିମ୍ପଲ କିଛି ଜିନିଷ ନାହିଁ। ଆକୁ ଯଦି ଆମେ ସଲ୍ଭ କରିବା କ'ଣ ହବ? 9 ର ଫ୍ୟାକ୍ଟରିଆଲ କେତେ ହବ ମତେ କୁହ? ଦେଖ 9 ର ଫ୍ୟାକ୍ଟରିଆଲ କୁ 9 ଫ୍ୟାକ୍ଟରିଆଲ କୁ ରଖ, 9 ରୁ 5 ଗଲେ 4 ଫ୍ୟାକ୍ଟରିଆଲ, ଆକୁ ତଳେ ଆମର 4 ଫ୍ୟାକ୍ଟରିଆଲ ଅଛି, ଉପରୁ ଗୋଟେ ଯଦି 4 ଫ୍ୟାକ୍ଟରିଆଲ କାଢିଦେବା ତାହେଲେ କଟିଯିବ। ତାହେଲେ କ'ଣ ହବ? 9 × 8 × 7 × 6 × 5 × 4 ଫ୍ୟାକ୍ଟରିଆଲ ବାଇ 4 ଫ୍ୟାକ୍ଟରିଆଲ। ଏଇ 4 ଫ୍ୟାକ୍ଟରିଆଲ 4 ଫ୍ୟାକ୍ଟରିଆଲ କଟିଯିବ, ଉପରେ ରହିବ 9 × 7 × 6 × 5, ଆକୁ ଗୁଣି ଦବ, ଯେତିକି ଆନ୍ସର ହବ ସେତିକି ତମର ଆନ୍ସର ବାହାରିଲା। ନେକ୍ସଟ ଆଉ ଗୋଟେ ସେମିତି ଗୋଟେ କୋଶ୍ଚିନ୍ ଦେଲା, ଭ୍ୟାଲୁ ପୁଟ୍ କରିବାକୁ ଖାଲି ଦେଇଛି, ତାର ଫ୍ୟାକ୍ଟରିଆଲ କାଢିବ। ଏଇ ଯୋଉଟା ଦେଲା ୟାକେ ହିଁ କହନ୍ତି କମ୍ବିନେସନ। ଓକେ, ଅଲରେଡି ମୁଁ କହିସାରିଛି କମ୍ବିନେସନ ପଢିଲା ବେଳେ ଭଲସେ ଜାଣିବ। ଏନ୍ ଇକ୍ୱାଲ ଟୁ 7, ଏନ୍ ଇକ୍ୱାଲ ଟୁ 7, ଆର୍ ଇକ୍ୱାଲ ଟୁ 5, ଆର ମତେ ଫଟାଫଟ ଆନ୍ସରଟା କୁହ କେତେ ହବ? ତମେ କାଢିକି କୁହ, ମୁଁ କାଢିବିନି, ତମେ ମାନେ କାଢିକି କୁହ ଆନ୍ସର କେତେ ହବ? କେତେ ହବ? ଯେତେ ବି ହେଇଥିବ କାଢିଦବା ଆମେ 7 ଫ୍ୟାକ୍ଟରିଆଲ ବାଇ ଆର୍ ର କେତେ, ଆର୍ ଫ୍ୟାକ୍ଟରିଆଲ କେତେ ଦେଇଛି? ଆର୍ ମାନେ 5 ର ଫ୍ୟାକ୍ଟରିଆଲ ଇଣ୍ଟୁ 7 − 5 ର ଫ୍ୟାକ୍ଟରିଆଲ, ମାନେ କେତେ? ଡାଇରେକ୍ଟ ମୁଁ ଗୋଟେ ଷ୍ଟେପ କମ୍ କରିକି ଲେଖିପାରିବି, ଇକ୍ୱାଲ ଟୁ କେତେ? ଡାଇରେକ୍ଟ ଛାଡ, ଲେଖି ବି ଦଉଛି। ଏଠି କେତେ ରହିଲା? 5 ଫ୍ୟାକ୍ଟରିଆଲ, ଏଠି ରହିଲା 7 ରୁ 5 କଲେ କେତେ? 2 ର ଫ୍ୟାକ୍ଟରିଆଲ। ମତେ କହ ଉପରୁ ଆମେ 7 × 5, 7 × 6 × 5 ଫ୍ୟାକ୍ଟରିଆଲ କୁ ବି ଲେଖିପାରିବା ଏମିତି। ନେକ୍ସଟ ତଳେ 5 ଫ୍ୟାକ୍ଟରିଆଲ ଅଛି, ଆଉ 2 ର ଫ୍ୟାକ୍ଟରିଆଲ ମାନେ କେତେ? 2 × 1 ମାନେ ସେଇ 2। ତାହେଲେ ଆମେ ନର୍ମାଲ 2 ହିଁ ଲେଖିପାରିବା। କଟିଗଲେ କେତେ କଟିଛ? 5 ଫ୍ୟାକ୍ଟରିଆଲ 5 ଫ୍ୟାକ୍ଟରିଆଲ କଟିଗଲା, 2 ହେଲେ 3, 3 ହେଲେ 7 = 21 ହେଉଛି ଆର ଆନ୍ସର। ବାସ ସିମ୍ପଲ ଜିନିଷ ଥିଲା, ଭ୍ୟାଲୁ ପୁଟ୍ କରିବ, ଯାହାକୁ ନ ଆସିବ ମତେ ପଚାରିଦବ, ସମସ୍ତଙ୍କୁ ଆସିଯିବ। ଏଗୁଡ଼ା ଏତେ ଛୋଟ ସହଜ ଜିନିଷ, ଗୋଟେ ଆନ୍ସର ବି ଦେଇଦେଇଛି ଅଲରେଡି, ବହୁତ ସହଜ ଜିନିଷ। ଏ କୋଶ୍ଚିନ୍ ବି କାଲି ସଲ୍ଭ କରାଯାଇଥିଲା, ଏଗେନ୍ ରିପିଟ୍ କରିଦବା ଗୋଟେ ଥର। n+2 ଫ୍ୟାକ୍ଟରିଆଲ ଇକ୍ୱାଲ ଟୁ 60 × n-1 ଫ୍ୟାକ୍ଟରିଆଲ। ଗୋଟେ ଜିନିଷ ମତେ କୁହ, ତମେ ଜାଣିଛ ଏ ଦୁଇଟା ଭିତରେ ବଡ କିଏ? n+2। ବାସ ତା ଦେଲେ ତା ଧରୁ ତାହେଲେ n-1 ଟା ନିହାତି ପକ୍ଷରେ ବାହାରିଯିବ। ତାହେଲେ ସିମ୍ପଲି ଆମେ କ'ଣ କରିପାରିବା? କୋଶ୍ଚିନ୍ ଟା ଫାଷ୍ଟ ଲେଖିଦବା, n+2 ର ଫ୍ୟାକ୍ଟରିଆଲ ଇକ୍ୱାଲ ଟୁ 60 × n-1 ର ଫ୍ୟାକ୍ଟରିଆଲ। ତାହେଲେ ମୁଁ ନେକ୍ସଟ ଷ୍ଟେପ୍ରେ ଲେଖିପାରିବି n+2 ର ମାନେ କ'ଣ? n+2 ର ମାନେ n+2 କୁ ଆମକୁ ସେମିତି 1 ପର୍ଯ୍ୟନ୍ତ ନବା, ତା ମାନେଟା କେମିତି ହବ? n+2 × n+1 × n − 1। ଏଇଆ ଆମେ ଲେଖିପାରିବା ନାହିଁ, ଏତିକି ଆମେ ଫ୍ୟାକ୍ଟରିଆଲ ବନ୍ଦ କରିପାରିବା। ବିକଜ ଆମେ ଯଦି ଗୋଟେ ଲେଖିଥାନ୍ତେ
फाइव रो फैक्टोरियल अच्छी आम कौन कर गोटे गोटे एक एक कमे कमे चलते फाइव इंटु फोर इंटु थ्री इंटु टू एमती तो सर एन प्लस टू टू अच्छी एक कमेले के एन प्लस वन आधे एक कमेले के एन आधे एक कमेले के एन माइनस वन बस सिंपल बहुत सहज बस बस 60 एपटे अच्छे एन माइनस वन फैक्टोरियल मत कहे कौटा कौटा कटिजी एथर एन माइनस वन एन माइनस वन फैक्टोरियल कटिगला नेक्स्ट तार आंसर कौन रहा एन प्लस ए टू प्लस होल इनटू एन प्लस वन एन इक्वल टू 60 मत डायरेक्ट कह या भितर आम कौन कर डायरेक्ट ऑप्शन एलिमिनेट केस करके पर्यटन आनीदल नेक्स्ट तुम आप सल्यूशन करेंगे बहुत सिंपल एटा ऑप्शन फास्ट फास्ट पुट करके चलो कौटा क्या सहित प्रूव होती थ्री ऑप्शन फास्ट देती थ्री को दुई रहा मिसाइल के पांच तीन एक चार इंटु तीन इक्वल टू 60 हाँ प्रूव हो गल पांच कोड़ी तीर की 60 मान ऑप्शन थ्री टाइम ठीक ओके ऑप्शन एलिमिनेट मेथड सबुठ फास्ट मेथड जो क्वेश्चन ऑप्शन एलिमिनेट कर डायरेक्ट ऑप्शन एलिमिनेट कर नेक्स्ट एटी था एन माइनस वन बाय एन प्लस वन इक्वल टू वन बाय सिक्स नॉर्मल दुटा भितर कौटा बड़ ऑब्वियसली एन प्लस वन टा ही बड़ देख मुझे ये तुमको स्पीड पढ़ाऊँ विश्वास करें मत क्रिस्प एंड क्लीयर मत भल मत पढ़ापढ़ी मत निजुक पढ़ाक भी क्रिस्प एंड क्लीयर भल आगे स्पीड पढ़ाक भल जो लेजी पढ़ा हो मुझे पढ़ेनि से तुमको निजे भी स्पीड पढ़ाऊँ बिकज शुणा को भी टे मजा लगे टे मैंने जना पड़ न से कौन कहला बेस इंटरेस्ट आस तुम गोटे बस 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 धीरे धीरे मो द्वारा से संभव ना मुझे बहुत फास्ट कम कैर एन माइनस वन बै एन प्लस वन एन प्लस वन टाइम बड़ मैंने या भितर गोटे एन माइनस वन निहाती बाहरी पड़ो कौन कटिज फैक्ट्राल फैक्ट्राल कटिजी ओके बस से क्वेश्चन टाक फास्ट लिखीद क्वेश्चन कौन देला एन माइनस वन रैक्ट्राल बै एन प्लस वन रैक्ट्राल इक्वाल टू वन बै सिक्स मत कहे नेक्स्ट स्टेप कौन करी या भितर गोटे काढ़ी ताने ऊपर को जमी अच्छे सेमती र एन माइनस वन फैक्टोरियल बाय एन प्लस वन होल इनटू एन एन होल इनटू एन माइनस वन फैक्टोरियल ए लिखी पारिबि ना नहीं लिखी पारिबि तो आज्ञा यस सर जाओ फर्स्ट टाइम के सार फर डाकिले एन माइनस वन एटी एन माइनस वन फैक्टोरियल को दीटा को कटिज रहा के वन बै एन प्लस वन होल इनटू एन इक्वल टू वन बै सिक्स ताहले मते जे दीटा को दीटा जको टर्म को ऊपर को नै जिबी ताले मैं एटा भी लिखि परिबि इठी कि एन प्लस वन होल इनटू एन इक्वल टू सिक्स ऑब्वियसली एटा भी वन बै अच्छे एटा भी वन बै अच्छे ऑब्वियसली एन प्लस वन होल इनटू एन इक्वल टू सिक्स हम एटा समस्त जानते नेक्स्ट एठ भी ऑप्शन एलिमिनेट केस ऑप्शन एलिमिनेट केमि करिया हमें ऑप्शन डायरेक्ट फास्ट स्टार्टिंग रो पुट करि करि आसे चार रु चार के पांच चौ कोड़ी ना होनी तीन एक चार तीन एक चार तीन बार ना होनी दुई जदि पुट कर देखिया के हाँ दुई तो हो जाए दुई प्लस एक मैंने तीन इंटु दुई इक्वल टू छ हाँ रे प्रूव हो जाए आंसर के दुई बस सिंपल ये फंडार कर क्वेश्चन ये आसो क्वेश्चन ये आस मैंने कौटू बाहर आसवे क्वेश्चन निहाती पक्ष गोटे एम क्वेश्चन पड़ो वन बै फाइव फैक्टोरियल गोटे नेक्स्ट क्वेश्चन देखिए कौन वन बै फाइव फैक्टोरियल प्लस वन बै सिक्स फैक्टोरियल इक्वल टू एक्स बै सेवेन फैक्टोरियल एथेर तुम टोटाली आपको मिसई दबनी फास्ट अफ अल देख आमको फैक्टोरियल काटार अच्छे फैक्टोरियल जो काटार अच्छे जब पांच छः सात निहाती भाव में पांच फैक्टोरियल ये सबुथर बाहरी पड़ो बिकज सिक्स फैक्टोरियल मान हूँ सिक्स इंटू फाइव फैक्टोरियल सेवेन फैक्टोरियल मान हूँ सेवेन इंटू सिक्स इंटू फाइव फैक्टोरियल निहाती पाखे सबुथर आम फाइव फैक्टोरियल कमन पलेब नहीं जा नहींगले आम फैक्टोरियल कटिजी तेल आपको कौन कल मैथ को जिते सल्व करते इजी लगे ताले मत कते कमन ने भी वन बै फाइव फैक्टोरियल हो जाए कैसे वन प्लस वन बै सिक्स इन इक्वल टू एक्स बै कैसे सेवेन इंटु सिक्स बिकज फाइव फैक्टोरियल कटिले ये गोटे फाइव फैक्टोरियल था ना ना तो ये फाइव फैक्टोरियल कहीं कमन जी तो इक्वल टू पर एम खाली करदेव ये लिखे ये दबनी एठ भी जी इक्वल टू पर भी इटि गोटे कमन जी ओके सिंपल एमती रखा तापर ये वन बै फाइव फैक्टोरियल एपटे वन बै फैक्टोरियल कटिजी नेक्स्ट स्टेप ताले कौन बढ़ला वन प्लस वन बै सिक्स को आम जो सल्व करवा सेवेन बै सिक्स ओके ये जिनस गोटे मैथ छोट छोट पिला जिन या निजे सल्व करलरेडी अलमोस्ट पज कर जी भी यूट्यूब देखुछ भी कहूँ सीधा भिड पज कर निजे कस काढ़ जिते निजे कस मैथ हाथ स्पीड हम हाथ जी स्पीड न कला सी कम नुह सी टिकी पारे एक्स बै फोर्टी टू नर्माली आम गोटे कथ कह ये सिक्स अच्छे इपटे फोर्टी टू अच्छी मुझे डायरेक्ट काटि पारि ना जदि भी एमती न करुच तुम डायरेक्ट को लिख एक्स इक्वल टू नेक्स्ट स्टेप कौन हो फोर्टी टू इंटु सेवेन बै सिक्स
ଆକୁ ଯଦି ମୁଁ କାଟିବି ଛଅକୁ ସାତରେ କଟିବ, ସାତ ଇଣ୍ଟୁ ସାତ କେତେ ହବ? 49। ଆନ୍ସର ହଉଛି 49। 49 କେତେ ଅପସନ ଅଛି? ଅପସନ 3 ରେ। ବାସ ସରିଲା, ଏତିକିରେ ଫ୍ୟାକ୍ଟରିଆଲ ତମେ ଜିନିଷ ଜାଣିବ। ଏବେ ଗୋଟେ ଜାଣ ଫଣ୍ଡାମେଣ୍ଟାଲ, ମୋ ଜାତକରେ ଏଇଭଳିଆ ମୁଁ କେବେ କଣ ଦେଖେନି ରେ, ବିଶ୍ୱାସ କର। ମୁଁ ତମକୁ ବୁଝଉଛି ଗୋଟେ, ମତେ ବି ଏଗୁଡ଼ା ସବୁ କଣ ଫଣ୍ଡାମେଣ୍ଟାଲ ପ୍ରିନ୍ସିପାଲ କାଉଣ୍ଟିଂ ଗୋଟେ, ମୁଁ ନିଜେ ବି କେବେ ପଢିନଥିଲି, କିନ୍ତୁ ତମକୁ ପଢିବା ପାଇଁ ପଢୁଛି। ଫଣ୍ଡାମେଣ୍ଟାଲ ପ୍ରିନ୍ସିପାଲ କାଉଣ୍ଟିଂ କଣ କହିଲା କହିଲ? ଯଦି ମତେ କୁହ, ଇ ସିମ୍ପଲ ୱାଇଜ ରେ କହିଲା, ଯଦି ତମ ପାଖରେ ମତେ କୁହ, ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦଉଛି। ତମ ପାଖରେ ଦିଟା ଡ୍ରେସ ଅଛି, ଦିଟା ସାର୍ଟ ଅଛି, ହେଲା, ଦିଟା ସାର୍ଟ ଅଛି ଆଉ ତିନିଟା ପ୍ୟାଣ୍ଟ ଅଛି। ତମେ ମତେ କୁହ ଗୋଟେ, ମାନେ ଗୋଟେ ସମୟରେ ତମେ ଟୋଟାଲ ତାହେଲେ ସେ ଦିଟା ସାର୍ଟ ଆଉ ତିନିଟା ପ୍ୟାଣ୍ଟକୁ ମିଶେଇକି କେତେ ପ୍ରକାର ବଦଳେଇ ବଦଳେଇ ପିନ୍ଧି ପାରିବ ମତେ କୁହ? ସିକ୍ସ, ବିକଜ ଦେଖ, ବିକଜ ତମେ ଦେଖ, ତମ ପାଖରେ ଗୋଟେ କଳା ବ୍ଲାକ୍ ସାର୍ଟ ଆଉ ଗୋଟେ ହ୍ୱାଇଟ୍ ସାର୍ଟ ଅଛି, ଆଉ ଗୋଟେ ଅଛି ବ୍ଲାକ୍ ପ୍ୟାଣ୍ଟ ହ୍ୱାଇଟ୍ ପ୍ୟାଣ୍ଟ ଆଉ ଗୋଟେ ଗ୍ରୀନ୍ ପ୍ୟାଣ୍ଟ, ଏମିତି ଟାଇପ୍ର କିଛି ଅଛି। ତମେ କୋଉଦିନ ବ୍ଲାକ୍ ପ୍ୟାଣ୍ଟ ସହିତ ଏଇ ଏଇ ପ୍ୟାଣ୍ଟଟା ପିନ୍ଧି ପାରିବ? ଯାହା ବି ଗୋଟେ ଏକ୍ସାମ୍ପଲ, ଏଇଟା ଧର ବ୍ଲାକ୍, ଏଇଟା ହ୍ୱାଇଟ୍, ଏଇଟା ଗ୍ରୀନ୍, ଆଉ ଏଇଟା ଅଛି ବ୍ଲାକ୍, ଏଇଟା ହଉଛି ହ୍ୱାଇଟ୍। ତମେ ବ୍ଲାକ୍ ପ୍ୟାଣ୍ଟ ସାର୍ଟକୁ ବ୍ଲାକ୍ ପ୍ୟାଣ୍ଟ ସହିତ ଦିନେ ପିନ୍ଧି ପାରିବ, ତମେ ନେକ୍ସଟ ଦିନ ପିନ୍ଧି ପାରିବ ବ୍ଲାକ୍ ପ୍ୟାଣ୍ଟ ସାର୍ଟ ଆଉ ହ୍ୱାଇଟ୍ ପ୍ୟାଣ୍ଟକୁ ପିନ୍ଧି ପାରିବ, ନେକ୍ସଟ ଦିନ ପିନ୍ଧି ପାରିବ ବ୍ଲାକ୍ ସାର୍ଟ ଆଉ ଗ୍ରୀନ୍ ପ୍ୟାଣ୍ଟ ପିନ୍ଧି ପାରିବ। ତମେ ନେକ୍ସଟ ଷ୍ଟେପ୍ରେ ସେମିତି କ'ଣ କରିପାରିବ? ହ୍ୱାଇଟ୍ ପ୍ୟାଣ୍ଟକୁ ବ୍ଲାକ୍, ମାନେ ହ୍ୱାଇଟ୍ ସାର୍ଟକୁ ବ୍ଲାକ୍ ପ୍ୟାଣ୍ଟ ସହିତ ପିନ୍ଧି ପାରିବ, ଏଇଟାକୁ ବି ସେମିତି ୟା ସହିତ ପିନ୍ଧି ପାରିବ, ଏମିତି କରି କରି ତମେ 6 ପ୍ରକାର ପିନ୍ଧି ପାରିବ। ତ ଅଲ୍ଟିମେଟଲି ଏଇଟା କେମିତି ୱାର୍କ କଲା ମୁଁ ଯଦି କହିବି, ତାହେଲେ ଏଇଟା ସିମ୍ପଲ ଫଣ୍ଡାରେ କରେ। ତମ ପାଖରେ 2 ପ୍ୟାଣ୍ଟ 3 ସାର୍ଟ ଅଛି, ତମେ ତ କେତେ ପିନ୍ଧି ପାରିବ? 2x3 ପ୍ରକାରରେ ପିନ୍ଧି ପାରିବ, 6। ଓକେ, ୟାଠୁ ଇଜି ଜିନିଷ ତମକୁ ଆଉ କେହି ବୁଝେଇବେନି। ବୁଝେଇବେ କଣ ଲାଗୁଛି? ବୁଝେଇବେ ନା ବୁଝେଇ ପାରିବେନି? ବୁଝେଇଲେ ବି ତମକୁ ମଜା ଲାଗିବନି, ଛାଡ଼, ନିଜକୁ ଟେକ୍ କେୟାର ଟିକେ କେବେ କମି ରଖୁନି। ସେଇଭଳିଆ ଏଇଠି ଆଉ ଗୋଟେ ଅପସନ ଦେଲା, ଏକ୍ସାମ୍ପଲ ଦେଲା, ଯଦି ଗୋଟେ ଛୋଟ ପିଲା ପାଖରେ ଗୋଟେ ଅଛି, 2 ବ୍ୟାଗ ଅଛି ଆଉ 3 ବୋଟଲ ଅଛି, ସେ ସେମିତି କେତେ ପ୍ରକାର ଏକ୍ସଚେଞ୍ଜ କରିକି ତାକୁ ବ୍ୟାଗକୁ ନେଇପାରିବ, ବ୍ୟାଗ ଆଉ ବୋଟଲକୁ? 6 ଟାଇପ୍ର, ବିକଜ 2x3 ଏଇଟା ବାସ ଏଇ କାମ କଲା। ସେ ସେଇ କଥାଟା କହିଲା ଯେ ତମର ଏମ୍ ଆଉ ଏନ୍ 2 ପ୍ରକାରର ତମର ଜିନିଷ ଅଛି, ଡିଫରେଣ୍ଟ ୱେ ଅଛନ୍ତି, ତାହେଲେ ଟୋଟାଲି ତମେ ନେଇପାରିବ, ଡିଫରେଣ୍ଟ ମାନେ ତମର ଅଛନ୍ତି ପ୍ରଡକ୍ଟ, ତାହେଲେ ତମେ ତାକୁ 6 ପ୍ରକାର, ମାନେ ଏମ୍ କ୍ରସ୍ ଏନ୍ ପ୍ରକାରରେ ତମେ ନେଇପାରିବ ୱେରେ। ବାସ ଆଉ କିଛି କହିଲାନି। ସେମିତି ମତେ ଗୋଟେ କଥା କୁହ, ତମ ପାଖରେ 2 ବ୍ୟାଗ, 3 ବୋଟଲ ଆଉ ଆଉ ମତେ କୁହ 4 କଣ କହିଲ, 4 କଣ, 4 ଟିଫିନ୍ ବକ୍ସ ଅଛି, ଟିଫିନ୍ ବକ୍ସ ତମେ ମତେ କୁହ ସବୁ ମିଶେଇକି ତମେ କେତେ ପ୍ରକାର ନେଇପାରିବ? ବାସ 2x3x4 ବାସ କରିଦବ, ନର୍ମାଲ 3 × 6 = 24, 24 ଟାଇପ୍ର ତମେ ମିଶେଇ ମାସେଇକି ନେଇପାରିବ, ଛାଡ଼। ଓକେ, ଆଉ ବୁଝନି କିଛି? ବାସ ସେମିତି ଗୋଟେ କହିଲା, ମୁଁ ଯଦି କହିବି ଏଥର ଆହୁରି ଟାଇପ୍ର, ଏଇ ଟାଇପ୍ର ଆଉ ଟାଇପ୍ର କ୍ୱେଶ୍ଚିନ୍ କେମିତି ହବ, ସେ ଦେଲା ହାଉ ମେନି 4-ଡିଜିଟ୍ ନମ୍ବର ଆର୍ ଦେୟାର ୱିଥ୍ ନୋ ଡିଜିଟ୍ ରିପିଟେଡ୍। ଏଇ ଟାଇପ୍ର ବି ଗୋଟେ କ୍ୱେଶ୍ଚିନ୍ ଆସେ, ସିମ୍ପଲି ଏଇଟାକୁ କ୍ୱେଶ୍ଚିନ୍ ୱାଇଜ୍ରେ ସଲ୍ଭ କର। ସେ କହିଲା ହାଉ ମେନି 4-ଡିଜିଟ୍ ନମ୍ବର, ମାନେ କେତେ ପ୍ରକାରର, ମାନେ 4-ଡିଜିଟ୍ ନମ୍ବର ଦେୟାର ୱିଥ୍ ନୋ ଡିଜିଟ୍ ରିପିଟେଡ୍। ମାନେ ସିଏ କହିଲା ଯଦି ମତେ ଗୋଟେ କଥା କୁହ, 1 1470, 1470ରେ କିଛି ରିପିଟ୍ ହଉଛି କି? କିଛି ରିପିଟ୍ ହଉଛି? ଆରେ ମତେ କୁହ, 1 4 7 0 କିଛି ରିପିଟ୍ ହଉଛି? ସେ ସେମିତି କହିଲା ତମ କିଛି ଗୋଟେ 4 ଡିଜିଟର ନମ୍ବର ନବ, ଯୋଉଥିରେ କି କିଛି ଅଙ୍କ ଡି ମାନେ କେବେ ମାନେ ଇଏ ହବନି, ମାନେ ଏକା ହେଇନଥିବ, ରିପିଟ୍ ହବନି, ଆଉ 4 ଡିଜିଟ୍ ହେଇଥିବ, ତାହେଲେ ମତେ ସିମ୍ପଲି ଗୋଟେ କୁ ଆମେ କଣ କରିବା, ନର୍ମାଲ ପିଲାକୁ ଆକ୍ସେପ୍ଟ କରିଦେବା। ଦେଖ ଫାର୍ଷ୍ଟ ଅଫ୍ ଅଲ୍ ଏଇ କ୍ୱେଶ୍ଚିନ୍ କୁ କରିବ କଣ, 4 ଗାର ପକେଇଦବ, 4 ଗାର ପକେଇଦବ। ଜାଣିନି ଆଜି କଣ ବେଟିକ ପେନ୍ ରେ ଲାଗୁଛି। 4 ଗାର ପକେଇଦେଲ, ମତେ କୁହ ଯଦି 4 ଡିଜିଟ୍ କହିଲା, ତାହେଲେ ଏଇଠି କୋଉ ସଂଖ୍ୟାଟା ରହିପାରିବନି? ମତେ କୁହ, ଆମର ଟୋଟାଲି ଏଲିମେଣ୍ଟ କେତେଟା ଅଛନ୍ତି? ଆରେ ଆମର ଟୋଟାଲି ଏଲିମେଣ୍ଟ କେତେଟା ଅଛନ୍ତି? 10 ଅଛନ୍ତି। 0 1 2 3 ଏମିତି କରିକି 9 ପର୍ଯ୍ୟନ୍ତ ନେଲେ ଆମର ଟୋଟାଲ 10 ଏଲିମେଣ୍ଟ ରହୁଛନ୍ତି, ଏତିକି ତ ଜାଣିଛ। ଏ 0 ବି ମିଛାଡ, 0 1 2 3 ଏମିତି କରିକି 9 ପର୍ଯ୍ୟନ୍ତ ନେଲେ 10 ଏଲିମେଣ୍ଟ ଟୋଟାଲି ଆମର ହଉଛନ୍ତି। ଓକେ, ତାହେଲେ ମତେ କୁହ ଏଇଠି ଆମର କୋଉ ସଂଖ୍ୟାଟା ରହିବନି ଷ୍ଟାର୍ଟିଂରୁ? ଯଦି ଆମର 4 ଡିଜିଟ୍ ଆମେ କହିବା, 0 ରହିବନି, ବିକଜ 0 ରହିଗଲେ 0984, ଏଇଟା କେତେ କେତେ ନମ୍ବର ଡିଜିଟ୍ ହେଲା? 3 ଡିଜିଟ୍ ହେଲା, କିନ୍ତୁ 0 ର ଲେଫ୍ଟ ସାଇଡ୍ ର କିଛି ଫାଲତୁ ତାର କିଛି କାମ ନାହିଁ, ତ ଆମର ଏଠି 0 ରହିପାରିବନି। ତାହେଲେ ଏଠି ଆମର କେତେଟା ରହିବ? 9, କିନ୍ତୁ ମତେ କୁହ ସେକେଣ୍ଡ ଡିଜିଟ୍ରେ ଆମର 10 ଏଲିମେଣ୍ଟ ପୁରା ରହିପାରିବ, 10 ଏଲିମେଣ୍ଟ ଟୋଟାଲି ରହିପାରିବ, 0 1 2 3 4 ଏମିତି ହେଇକି 10 ଏଲିମେଣ୍ଟ ରହିପାରିବ, ବିକଜ ଏଠି କୋଶ୍ଚିନ୍ ମାନେ ରହିପାରିବ। ନେକ୍ସଟ ଆମର ଦେଇଛି କଣ, ନୋ ଡିଜିଟ୍ ରିପିଟେଡ୍,
ଯଦି ଦେଇଥାନ୍ତା ରିପିଟେସନ ଆଲାଉଡ ତାହେଲେ ଏଇଠି ଆମର କେତେଟା ରହିପାରିଥାନ୍ତା ମତେ କୁହ, କି କହିବ? 10ଟା ରହିପାରିଥାନ୍ତା, କିନ୍ତୁ ଯଦି କହିଲେ ନୋ ଡିଜିଟ ରିପିଟେସନ ତାହେଲେ ଆମର ଏଇଠି ଯଦି ଯୋଉ ସଂଖ୍ୟା ଗୋଟେ ସଂଖ୍ୟା ନେଇଗଲ ମାନେ ଏଠି ଆଉ ବଳିଲା କେତେ? 10ଟାରୁ ତମେ 9ଟା ହିଁ ପକେଇ ପାରିବ, ବିକଜ ଏଠି ଗୋଟେ ସମୟ ଅଲରେଡି ଲେଖିଦେଇଛ, ଯୋଉଟା ଲେଖିଦେଇଥିବ ସେକେଣ୍ଡ ଡିଜିଟରେ ତମର ସେଟା ଲେଖିପାରିବନି। ଲେଖିପାରିବ କି ନା? ଲେଖିପାରିବନି। ତାହେଲେ କେତେ ରହିଲା? ଏଠି ବି 9ଟା ଡିଜିଟ ରହିଲା। ନେକ୍ସଟ ତମେ ଗୋଟେ ଏଇଠି କୁହ, ଯଦି ମତେ କୁହ ଏଠି ବି କେତେଟା 10ଟା ଡିଜିଟ ରହିପାରିଥାନ୍ତା, କେତେବେଳେ ରହିଥାନ୍ତା? ଯେତେବେଳେ ରିପିଟେସନ ଆଲାଉଡ ହେଇଥାନ୍ତା, ବଟ ଏଠି ରିପିଟେସନ ଆଲାଉଡ ଦେଇନି। ତାହେଲେ ଏଠି ତମେ ଗୋଟେ ସଂଖ୍ୟା, ଏଠି ଗୋଟେ ସଂଖ୍ୟା ରଖିଦେଲ, ତାହେଲେ 10ଟା ସଂଖ୍ୟାରୁ ଯୋଡ଼େ ସଂଖ୍ୟା ଯଦି ଏଠି ରଖିଲେ ଏଠି କେତେଟା ବଳିଲା? 8ଟା। ଯଦି ଏଠି 3ଟା ରଖିଦେଲ ନେକ୍ସଟ, ତାହେଲେ କେତେ ବଳିବ 10ଟାରୁ? 7। ବାସ, ତାହେଲେ 9 × 9 × 8 × 7 ଯେତିକି ହେଲା ତମେ ସେତିକିଟା ଟୋଟାଲି ମାନେ ସଂଖ୍ୟା ତମେ ବନେଇ ପାରିବ 4ଟା ଡିଜିଟ ର ୱିଥ ନୋ ଡିଜିଟ ରିପିଟେଡ, 4ଟା ନମ୍ବରରେ ବନେଇ ପାରିବ ନେଇକି। ଓକେ, ମାନେ ଯେମିତି କହିଲା ମାନେ 4536ଟା ତମେ ଟୋଟାଲି ବନେଇ ପାରିବ। ଯେମିତି ଏକ୍ଜାମ୍ପଲ ମୁଁ ଗୋଟେ ଦଉଛି, ହଜାରେ ଦେଖ, ହଜାରେ ତ ନାଇଁ ମାନେ ଦେଖ ସେ କହିଲା ନୋ ଡିଜିଟ ରିପିଟେଡ। ଯେମିତି ଏକ୍ଜାମ୍ପଲ ଗୋଟେ କ'ଣ ନେବି, 1 2 3 4, 1 2 5 6 ଏଇ ଟାଇପ୍ର, ନହେଲେ 3 2 6 9 ଏଇ ଟାଇପ୍ର ତମେ ହେଇକି 4536ଟା ତମେ ବନେଇ ପାରିବ। ଏଟା କେମିତି କଲ ତମେ ମୁଁ କହିଦେଲି, ବାସ ସିମ୍ପଲି। କାହାକୁ ବୁଝିବାର ଅସୁବିଧା ହେଲା? କାହାକୁ ବୁଝିବାର ଅସୁବିଧା ହେଲା କହୁନ? ନାହିଁ, ଆରେ ହବନି, ମୋ କ୍ଲାସରେ ଅସୁବିଧା ହବନି, ସବୁ ସୁବିଧାରେ କରିଦେବି। ଦେଖ ନେକ୍ସଟ ହେଲା କଣ କହିଲେ, ହାଉ ମେନି ନମ୍ବର ଲାଇଙ୍ଗ ବିଟୱିନ 100 to 1000। ମାନେ କଣ କହିଲା, କହିଲ କି କେତେଟା ସଂଖ୍ୟା 100 ରୁ 1000 ଭିତରେ ରହୁଛି, କ୍ୟାନ ବି ଫର୍ମଡ ୱିଥ ଡିଜିଟ 0 to 5 ପର୍ଯ୍ୟନ୍ତ। ସିଏ ଆମର ସଂଖ୍ୟା 10ଟା ଏଲିମେଣ୍ଟ, ବଟ କିନ୍ତୁ ସିଏ କହିଲେ ନା ଆମେ କିନ୍ତୁ 0 ରୁ 5 ଭିତରେ ସଂଖ୍ୟା ନବା। ତାପରେ ରିପିଟେସନ ଅଫ ଡିଜିଟ ଇଜ ନଟ ଆଲାଉଡ ଲେଖିଦେଲା, ରିପିଟେସନ ଅଫ ଡିଜିଟ ବି ନଟ ଆଲାଉଡ। 10ଟା ପରେ ଏଥିରେ 5ଟା, ଆମର 6ଟା ସଂଖ୍ୟାକୁ ହିଁ ନେଇକି ସେ କରିବାକୁ କହିଛି। 0 1 2 3 4 5 ଟୋଟାଲି କେତେ? 6ଟା ଏଲିମେଣ୍ଟ, 6ଟା ଏଲିମେଣ୍ଟ ଯୋଉ ରହିଛି ସଂଖ୍ୟା ରହୁଛନ୍ତି ଡିଜିଟ। ଭଏସ ବ୍ରେକ୍ ହଉଛି? ଆଚ୍ଛା ହଉ ଠିକ ଅଛି, ଭଏସ ଟା ବ୍ରେକ୍ ହଉଛି, ହଉଥିବ ଆଉ କଣ କରିବ। ଏବେ ହେଲା, ଏବେ କ୍ଲିଅର ଆସିଲା? ଆଜ୍ଞା, ଚାଲନ୍ତୁ ଆଜ୍ଞା। ଦେଖ ସେ କହିଲା 100 ରୁ 1000 ଭିତରେ, 100 ରୁ 1000 ଭିତରେ ସିଏ କହିଦେଲା ଆମର 6ଟା ଡିଜିଟ କୁ ନେଇକି ବନେଇ ହବ। ନେକ୍ସଟ କହିଲା ନୋ ଡିଜିଟ ରିପିଟେସନ ନଟ ଆଲାଉଡ, ରିପିଟେସନ ନଟ ଆଲାଉଡ। ତାହେଲେ ସିମ୍ପଲି ଆମେ କଣ କରିବା, ଫାର୍ଷ୍ଟ ଅଫ୍ ଅଲ୍ ଆମେ କେତେଟା ନେଇଛେ, 100 ରୁ 1000 ଭିତରେ, 100 ରୁ 1000 ଭିତରେ ଯଦି ମତେ କୁହ ତାହେଲେ ସଂଖ୍ୟାଟା କେତେ ଡିଜିଟର ହବା ଦରକାର? ହଁ, 3 ଡିଜିଟ, ବିକଜ 1000ରୁ ତଳେ ମାନେ ସେଟା କଣ 999 ହେଇଯିବ। 999 ମାନେ କଣ? ତିନିଟା ସଂଖ୍ୟା। ଆଉ 100ରୁ ଉପରେ ମାନେ ସେଇଟା ବି ତିନିଟା ସଂଖ୍ୟା। ତାହେଲେ ମତେ କୁହ, ଆମେ ଫାର୍ଷ୍ଟ ତିନିଟା ଗାର ପକେଇ ଦେଲେ, ତିନିଟା ଗାରରୁ ଫାର୍ଷ୍ଟ ମତେ କୁହ ଫାର୍ଷ୍ଟ ଥରେ କେତେଟା ରହିପାରିବ? 5 ରହିପାରିବ, ବିକଜ 0 କେବେ ଷ୍ଟାର୍ଟିଂରୁ 5ରେ ମାନେ ଫାର୍ଷ୍ଟରୁ କେବେ ପୁରେଇ ହବନି, ତ 5ଟା ଆମର ରହିବ। ତ ଏଇଠି ଦେଖା ହେଲା 5। ନେକ୍ସଟ ଷ୍ଟେପ୍ରେ ମତେ କୁହ କେତେଟା ପୁରେଇ ହବ ସେଇ 5ଟା, ବିକଜ 6ଟା ଏଲିମେଣ୍ଟ ଅଛନ୍ତି, 6ଟା ଏଲିମେଣ୍ଟରୁ ଗୋଟେ ଏଲିମେଣ୍ଟ ଏଇଠି ଅଲରେଡି ତମର ପଳେଇ ଯାଇଥିବ, ତ ଆହୁରି ସେଇ 5ଟା ହିଁ ରହିଲା। ନେକ୍ସଟ ଷ୍ଟେପ୍ରେ ଏଠି କେତେଟା ରହିବ? 4ଟା, ବିକଜ 6ଟାରୁ 2ଟା ଏଠି ପଳେଇଛି, 4ଟା ରହିବ। ଗୁଣି ଦେଲେ କେତେ ହେଲା? 5 5 25 100, ଟୋଟାଲି 100ଟା ସଂଖ୍ୟା ହିଁ ତମେ ବନେଇ ପାରିବ। ଓକେ, ଆଉ କାହାର ବୁଝିବାକୁ ଅସୁବିଧା ହେଲା? କାହାର ବୁଝିବାକୁ ଅସୁବିଧା ହେଇନଥିବ, ନେକ୍ସଟ ଆନ୍ସର ଏଠି ଲେଖିଦେଇଛି, ତମେ ନିଜେ ଜାଣିଦେବ। ଯାହାକୁ ବୁଝିବାକୁ ଅସୁବିଧା ହେଲା ସେ ମାର୍କ ଖରାପ ରଖିବ। ଦେଖ ଆଜିର କ୍ଲାସ ବଢିଆ ଆସି ସରିବ ମତେ ଲାଗୁଛି, କିଛି ଅସୁବିଧା ନାହିଁ। ପରମୁଟେସନ, ଆରେ କିଛି ନାହିଁ ପାଠ, କିଛି ନାହିଁ ଆଧାରେ। ପରମୁଟେସନ, ପରମୁଟେସନ କଣ କହିଲା, କମ୍ବିନେସନ କଣ କହିଲା? ମତେ ଗୋଟେ କଥା କୁହ, ଏନେ ମୁଁ କଣ କହିଲା ତମକୁ ଟିକେ ମୋ ହିସାବରେ ବୁଝଉଛି। ଦେଖ ମତେ କୁହ, ପରମୁଟେସନ ମତେ ଗୋଟେ କଥା କୁହ, ଏ ବି ସି ଅଛି ହେଲା, ମତେ କୁହ ତମେ ଏ ବି ସି ଭିତରୁ କିଛିଟା 2ଟା ମାନେ ଏଲିମେଣ୍ଟକୁ ନେଇକି ତମେ କେତେ ପ୍ରକାରର ତମେ ବନେଇ ପାରୁଛ, ମାନେ କେତେଟା ମାନେ ବନେଇ ପାରୁଛ କେତେ ପ୍ରକାରରେ? ମତେ କୁହ କଣ କଣ ପ୍ରକାରରେ ବନେଇ ପାରିବ? ଗୋଟେ ଫାର୍ଷ୍ଟ ବନେଇ ପାରିବ, ଏ ବି ବନେଇ ପାରିବ, 2ଟା ଡିଜିଟ ମୁଁ ସବୁବେଳେ କହିଛି। ତାପରେ ସେମିତି ଗୋଟେ କଣ ବନେଇ ପାରିବ? ଫାର୍ଷ୍ଟ ଲେଖ, ଫାର୍ଷ୍ଟ ଏ ବି ନେଇଛ, ସେ ଏ ଆଡୁ ନିଅ, ଏ ବି ନେଇଛ, ତାପରେ ଏସି ବନେଇ ପାରିବ, ତାପରେ ନେକ୍ସଟ କଣ ବନେଇ ପାରିବ ନା, ତାପରେ ପି, ତାପରେ ଏଇଟା ନେଇଛ, ତାପରେ ତାପରେ ବିଏ ନେଇପାରିବ। ମତେ କୁହ ଯୋଉ ବିଏ ନେଲ, ତାପରେ ବିଏ ନେଲ, ତାପରେ ଏଇଠି ଗୋଟେ ଜିନିଷ ଫାର୍ଷ୍ଟ ମତେ କୁହ, ତାପରେ ତାପରେ କଣ ନେଇପାରିବ? ବିସି, ତାପରେ ସେମିତି କଣ ନେଇପାରିବ? ସିଏ, ତାପରେ ମତେ କଣ କଣ ନେଇପାରିବ? ସିବି। ମତେ ଗୋଟେ କଥା କୁହ, ଏଇ ଯୋଉ ଏ ବି ରହିଲା ଆଉ ବିଏ ରହିଲା, ୟା ଭିତରେ କଣ ଡିଫରେନ୍ସ ଦେଖାଯାଉଛି ତମକୁ କୁହ? କଣ ଦେଖାଯାଉଛି?
ଖାଲି ଅର୍ଡର ସମ ମାନେ ସେମ ଏଲିମେଣ୍ଟ ଅଛନ୍ତି, ବଟ କେବଳ ଅର୍ଡରଟା ତାଙ୍କର ଅଲଗା ଲେଖା ହେଇଯାଇଛି। ମାନେ ଏଟା ଏଠି ଫାର୍ଷ୍ଟ ରହୁଥିଲା, ଏଇଟା ଏଇଟା ସେକେଣ୍ଡରେ ଅଛି, ତ ଗୋଟେ ହେଲା ଅର୍ଡରଟା ଖାଲି ସେକେଣ୍ଡରେ ନିଆହେଇଯାଇଛି, ଆଉ କିଛି ନାହିଁ। ତ ସିଏ ସେଠି କହିଲା ପରମୁଟେସନରେ ଏଇଟା ଆଲାଉଡ୍ ଅଛି, ମାନେ ତମେ କ'ଣ କହିଲ ଅର୍ଡରଟା ଚେଞ୍ଜ କରିପାରିବ, ମାନେ ଅର୍ଡରଟା ତମେ ଯଦି ଚେଞ୍ଜ କରୁଛ ସେଟା ପରମୁଟେସନ ଅର୍ଡରରେ ଯାଉଛି, ସେଟା ହେଇପାରିବ। କି ଯଦି କମ୍ବିନେସନ ଏଇଠି ମିଶେଇକି କହିବି ତାହେଲେ କମ୍ବିନେସନ ଯଦି କାଢ଼ିଥାନ୍ତ, ଏଟାର ପରମୁଟେସନ କାଢ଼ିଲ, ମତେ କୁହ ଯଦି କମ୍ବିନେସନ କାଢ଼ିଥାନ୍ତ କିନ୍ତୁ କ'ଣ ହେଇଥାନ୍ତା? ଏଇଟା କାଢ଼ିଲ ପରମୁଟେସନ, ଏବେ କୁହ ଯଦି କମ୍ବିନେସନ କାଢ଼ିଥାନ୍ତ କ'ଣ ହେଇଥାନ୍ତା? ଖାଲି ହେଇଥାନ୍ତା ଏବି ଏସି, ଆଉ ଗୋଟେ କ'ଣ ହେଇଥାନ୍ତା? ଏସି ଆଉ ଗୋଟେ କ'ଣ ହେଇଥାନ୍ତା? ବିସି, ଏବି ଏସି ବିସି, ଆଉ କିଛି ହେଇପାରିନଥାନ୍ତା। କମ୍ବିନେସନ କହିଲେ ତମର ଏଲିମେଣ୍ଟ ଦୁଇଟା ଯାକ ବି ସମାନ ନଉଥିବ କୌଣସି ସଂଖ୍ୟାରେ, ନା ୟାର ଏଲିମେଣ୍ଟ ୟାର ସବୁ ଏଲିମେଣ୍ଟ ସହିତ ମ୍ୟାଚ୍ କରୁଛି, କରୁନି, ନାଇଁ କାହାର ହି କରୁନି। କିନ୍ତୁ ପରମୁଟେସନ ଯଦି କହୁଛି ତମେ ଏବିଟାକୁ ବିଏ ବୋଲି ଲେଖିପାରିବ, କିନ୍ତୁ କମ୍ବିନେସନରେ ତମେ ଏବିଟାକୁ ବିଏ ଲେଖିପାରିବନି। ବାସ ଦେଖ, ପରମୁଟେସନ କମ୍ବିନେସନ ଏଇଟ ହେଇଗଲା, ତମେ ଗୋଟିଏ ସଂଖ୍ୟାରେ, ଆଉ ନାହିଁ ତ କିଛି, କାହିଁକି ତମ ଟାଇମ୍ ୱେଷ୍ଟ କରିବି? ଏବି ଆଉ ବିଏ ଯାକ ଯଦି ଡିଫରେଣ୍ଟ ଅର୍ଡରରେ ଆମେ ଲେଖିପାରୁଛୁ, ସେଟା ପରମୁଟେସନ ଅର୍ଡରରେ ସେୟା କହିଲା, କମ୍ବିନେସନ କହିଲା ନା ଆମେ ସେୟା କରିପାରିବାନି। ଏଲିମେଣ୍ଟ ମାନେ ଅଲଗା ଅଲଗା ଏଲିମେଣ୍ଟ ଥିବା ଦରକାର, ତାହେଲେ ତାକୁ ଆମେ ଅଲଗା ଡିଜିଟ ବୋଲି ଯାଇକି ଭାବିବୁ, ନହେଲେ ହବନି। ତ ବାସ ସିମ୍ପଲି ପରମୁଟେସନ କ'ଣ ଜାଣିଲ, କମ୍ବିନେସନ ଜାଣିଲ। ଏବେ ଗୋଟେ ଜିନିଷ କହୁଛି, ତାର ପରମୁଟେସନ କମ୍ବିନେସନ ଫର୍ମୁଲା ୱାଇଜ ଜାଣିବ କେମିତି କାଢ଼ିପାରିବ। ଗୋଟେ ଜାଗାରେ ଦେଇଛି ଏ ବି ସି ଡି ଇ ଏଫ ଜି, ଏ ବି ସି ଡି ଇ ଏଫ ଜି, ମତେ ଏଇନେ ତମେ କହିଲ ୟାକୁ ଯଦି କହିବା ଯେମିତି ଅର୍ଡର ହେଲେ ଆର ପରମୁଟେସନ କେତେଟା କେତେଟା ନମ୍ବରରେ ଆମର, ଆମେ ଯଦି ଏକା ସାଙ୍ଗରେ ଚାରିଟା ଡିଜିଟ ନବା, ସେଠି ଯେମିତି ଏ ବି ନଥିଲ ଏବେ ସେମିତି ନବ, ଏ ବି ସି ଡି ନହେଲେ ନବ ଏ ଏସ ସି ଡି ଇ, ନହେଲେ ଏମିତି ନେଇକି ଚାରି ଚାରିଟା ଡିଜିଟ ଯଦି ଗୋଟେ ଥରକରେ ନଉଛ, ଟୋଟାଲ ତମେ କେତେଟା ସଂଖ୍ୟା ବନେଇ ପାରିବ, ଆଉ ତମର ଅର୍ଡର ମାନେ ଡିଫରେଣ୍ଟ କରିକି ତମେ ସେଟା ମାନେ ହିସାବ କରିପାରିବ। ଯେମିତି ଏବି କୁ ତମେ ବିଏ ଲେଖୁଥିଲ ସେମିତି ଆଲାଉଡ ଅଛି, ତମେ ଯଦି ଚାରିଟା ଡିଜିଟ ନବ ତାହେଲେ କେତେଟା ଟୋଟାଲି ବନେଇ ପାରୁଛ। ତମେ ଯଦି ପରମୁଟେସନ ନ ଜାଣିଥିବ କରିପାରିବ କି ସହଜରେ? ତମେ ବସି ଲେଖୁଥିବ ଏ ବି ବି ସି, ମାନେ ଏ ବି ସି ଡି, ଏ ବି ସି ଇ, ଏ ବି ସି ଏଫ, ଏମିତି ଲେଖୁଥିବ, କିନ୍ତୁ ପରମୁଟେସନ କହିଲା ତମେ ସେଟାକୁ ବହୁତ ଇଜିଲି ଜାଣିପାରିବ। ମତେ ଏବେ କୋଉ ପରମୁଟେସନ ଫର୍ମୁଲା ମୁଁ କ'ଣ କହିଥିଲି, ପରମୁଟେସନ ର ଫର୍ମୁଲା କ'ଣ କହିଥିଲି? ଏନ୍ ଫ୍ୟାକ୍ଟରିଆଲ ବାଇ ଏନ୍ ମାଇନସ୍ ଆର୍ ଫ୍ୟାକ୍ଟରିଆଲ, ଆର୍ ର ହୋଲ୍ ଫ୍ୟାକ୍ଟରିଆଲ, ବାସ ପରମୁଟେସନ କହିଲା ସେଇଆ ହେଇପାରିବ। ଏବେ ପରମୁଟେସନକୁ କେମିତି ଲେଖାଯାଏ, ପି ଫାଷ୍ଟ ଦେଲ, ଉପରେ ଲେଖିବ ଟୋଟାଲି କେତେଟା ସଂଖ୍ୟା ଅଛନ୍ତି, ଟୋଟାଲି ଆମର କେତେଟା ସଂଖ୍ୟା ଅଛନ୍ତି, ଟୋଟାଲି କେତେ, ଆକୁ ଲେଖାଯାଏ ଏନ୍ ପି ଆର୍। ଓକେ, ଏନ୍ ପି ଆର୍ ପରମୁଟେସନ କୁ ନର୍ମାଲ ଏନ୍ ପି ଆର୍ ବୋଲି ଏମିତି ଲେଖାଯାଏ, କମ୍ବିନେସନ କୁ ସେମିତି ଲେଖାଯାଏ ଏନ୍ ସି ଆର୍। ଓକେ, ଆଉ ଯୋଉ ଏନ୍ ଟା ଆଇଲା ମତେ କୁହ ଏନ୍ ଟା କ'ଣ, ପି ର ଏଇଠି ଏନ୍ ଟା କ'ଣ, ଟୋଟାଲି କେତେଟା ସଂଖ୍ୟା ଅଛନ୍ତି, ଟୋଟାଲି କେତେଟା ସଂଖ୍ୟା ଅଛନ୍ତି, ସାତଟା ସଂଖ୍ୟା, ତାହେଲେ ଏନ୍ ଜାଗାରେ ଦେଇଛି ସାତ, ତାହେଲେ ଏବେ ମତେ କୁହ ଆର୍ ଜାଗାରେ କେତେଟା ଦେଇଛନ୍ତି, ଆର୍ କ'ଣ? ମୁଁ କହିଲି ଚାରିଟାକୁ ଏକା ସାଙ୍ଗରେ ଆମେ ନେଇପାରିବା, ତାହେଲେ ଆର୍ କ'ଣ, ଚାରି, ଫୋର, ବୁଝିପାରିଲ? ନେକ୍ସଟ ଆମର କେତେଟା ସଂଖ୍ୟା ଟୋଟାଲି ସେମିତି ବାହାରିଥିବ, ମାନେ ଚାରିଟା ଡିଜିଟ କୁ ଯଦି ତମେ ଏକା ସାଙ୍ଗରେ ନବ, ତମେ ଏଇ ଚାରିଟା ନିଅ, ମାନେ ତମେ ଚାରିଟା ସଂଖ୍ୟାକୁ ଯଦି ଏକା ସାଙ୍ଗରେ କରି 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 କେତେଟା କାଢ଼ିପାରିବ, ତାହେଲେ ତାକୁ କ'ଣ କରିବ, ପରମୁଟେସନ ପୁଟ କରିବ। ଏନ୍ ହଉଛି ଟୋଟାଲ ନମ୍ବର ଅଫ ସଂଖ୍ୟା, କେତେଟା କେତେଟା ଡିଜିଟ କୁ ତମେ ଏକା ସାଙ୍ଗରେ ନେବାକୁ ଚାହୁଁଛ, ସେଟା ହଉଛି ଆର୍। ଆର୍ ଯଦି କାଢ଼ିବା ସେମିତି କେତେ ହେଇଥାନ୍ତା, ମତେ କୁହ ଆର୍ ପରମୁଟେସନ କେତେ ବାହାରିବ, ସେଭେନ ଫ୍ୟାକ୍ଟରିଆଲ ବାଇ ସେଭେନ ମାଇନସ ଫୋର ର ଫ୍ୟାକ୍ଟରିଆଲ, ମାନେ କେତେ, ଥ୍ରୀ ର ଫ୍ୟାକ୍ଟରିଆଲ, ତାହେଲେ କୁହ କେତେ ହେଇଥାନ୍ତା ଏଇଟା? ଆରେ କହୁନ, ସେଭେନ ଇଣ୍ଟୁ ସିକ୍ସ ଇଣ୍ଟୁ ଫାଇଭ ଇଣ୍ଟୁ ଫୋର ଇଣ୍ଟୁ ଥ୍ରୀ ର ଫ୍ୟାକ୍ଟରିଆଲ ବାଇ ତଳେ ଅଛି ଥ୍ରୀ ର ଫ୍ୟାକ୍ଟରିଆଲ, ତାହେଲେ ଟୋଟାଲ ର ଆମର ଆନ୍ସର କେତେ ହେଇଥାନ୍ତା, ଥ୍ରୀ ଫ୍ୟାକ୍ଟରିଆଲ, ଥ୍ରୀ ଫ୍ୟାକ୍ଟରିଆଲ କଟିଗଲା, ସେଭେନ ଇଣ୍ଟୁ ସିକ୍ସ ଇଣ୍ଟୁ ଫାଇଭ ଇଣ୍ଟୁ ଫୋର, ଯେତିକି ଗୁଣିଦେଲେ 520 120 ଇଣ୍ଟୁ 7 1284 840ଟା ଟୋଟାଲି ସଂଖ୍ୟା ବାହାରିଥାନ୍ତା। ଓକେ, ନର୍ମାଲି ଏଇଟା ଏତିକି ଆଗରେ ରଖିଛି ନାହିଁ, ପରମୁଟେସନ ଭାବ କେତେ ସିମ୍ପଲି ତମେ ଶିଖିଗଲ, ଆଉ କିଛି ନାହିଁ। ସେଇ ଜିନିଷ କହିଲା ପରମୁଟେସନରେ, ସେଇ ଜିନିଷ କହିଲା, ଆଉ କିଛି ଜିନିଷ ନାହିଁ କହିଲା, ଯାହା କହିଲା ମାନେ ତମେ ଗୋଟେକୁ ନେଇପାରୁଛ। ଅଲ୍ ପରମୁଟେସନ ଇଜ୍ ଆରେଞ୍ଜଡ୍ ହ୍ୱିଚ୍ କ୍ୟାନ୍ ବି ମେଡ୍ ଫ୍ରମ୍ ଦ ଲେଟର ଏ ବି ସି ବାଇ ଟେକିଂ ଟୁ ଆଟ୍ ଏ ଟାଇମ୍, ମାନେ ଯାହାର ଏତିକି ଏବି ବିଏ ବିସି ସିବି ସିଏ ଏସି, ମାନେ ଅର୍ଡରକୁ ତମେ ଅଲଗା କରିକି ବି ଲେଖିପାରିଲ, ଏବି କୁ ବିଏ କୁ କରିକି ବି ଲେଖିପାରିଲ, ବାସ ସେଇ ଜିନିଷଟା ଦେଲା, ଆଉ କିଛି ନାହିଁ। ନେକ୍ସଟ ନେକ୍ସଟ ମତେ ଗୋଟେ ଜିନିଷ ମତେ କୁହ, ନେକ୍ସଟ ଆସିଲା କ'ଣ, ଫର୍ମୁଲା ବି ଜାଣିଲ, ଏ ତାକୁ ଲେଖାଯାଏ, ତମେ ଯଦି କହିବ ପରମୁଟେସନକୁ ଏମିତି ଲେଖିପାରିବ ଏନ୍ କମା ଆର୍, ତାକୁ ତମେ ଏମିତି ଲେଖିପାରିବ ଏନ୍ ପି ଆର୍। ଓକେ, ନର୍ମାଲ ତମେ ଏ ଫର୍ମୁଲାଟା ବି ଲେଖିପାରିବ, ସିମ୍ପଲି ଏତିକି ଜାଣିଲ। ନେକ୍ସଟ ଆଉ କ'ଣ କହିଲେ, ଆଉ କିଛି ଜାଣନି। ନେକ୍ସଟ ଚାଲ କ୍ୱେଶ୍ଚିନ୍ ଆନ୍ସରକୁ, କ୍ୱେଶ୍ଚିନ୍ ଆନ୍ସର ନିଜେ କରିବ ନିଜେ ଜାଣିବ।
एनपीएन रो मते सेमती को आउ गोटे जिनस फॉर्मेटेशन जानो जदि तमे एनपीएन माने मते को सातटा डिजिट देछि जदि जंदी एठी जंदी देइथिला एठी केतरा देछि सातटा डिजिट नैछि मते को जदि तमे सातटा डिजिट को एकका संगरे नबो तार तमर केतरा परमुटेशन बनै परिबो ताले मते को जदि सातटा डिजिट को जदि कहिला ताले सेटा केमिति करबो सीधा सेमती कोन पुट करबो एनपीएन माने केते 7 फैक्टोरियल माइनस 7 फैक्टोरियल 7 फैक्टोरियल देखो आर हमर फार्मूला कोन एन माइनस एन फैक्टोरियल बाय एन माइनस आर फैक्टोरियल एटी आर भी 7 ही जो तुम 7 को 7 नबो ताले एटा कोन ही जीवो नॉर्मल कोन करबो जदि तुम एन पी एन हबो ताले गोटे निहाते देखो 7 फैक्टोरियल हमर एटी 7 फैक्टोरियल नै छे एन को 7 नै छे ताले एन को जदि 7 नै छे ताले 7 पी 7 आको हम कोन लिखि परियो 7 फैक्टोरियल माई 7 माइनस 7 रो फैक्टोरियल टोटल ताहले मते को यार आंसर केते बारी नॉर्मल मते को यार आंसर केते बारी 7 फैक्टोरियल को 7 फैक्टोरियल रखिलो 7 रो 7 फैक्टोरियल को कर देले नाही रोभो टिकि काहे केते खाली कलम लउचो 7 को 7 रो 7 कले केते हला 7 रो 7 कले केते 0 फैक्टोरियल 0 फैक्टोरियल रो वैल्यू के मते कहि परियो केते 1 ताहले मते को आंसर कोन होबो 7 रो 7 कले 0 जदि ताहले 7 फैक्टोरियल बाई एटी केते ना 1 फैक्टोरियल जहार वैल्यू हो छि सॉरी 1 ताहले मते को ताले टोटली संख्या केतेटा बनै परिवो 7 7 into 6 into 5 into 4 into 3 into 2 into 1 एतिकेटा संख्या तमे बनै परिवो तमे कि सातटा को एकका संगरे नबो ओके कार बुझि बारे डाउट हला नॉर्मल सही भाया से कहले सातटा को तमे नेले मते गोटे कथा के संख्या बनै देखो तमे ए बी सी डी ई एफ जी एच को फास्ट गोटे थोर नेलो नेक्स्ट थर करे कोन होबो ए सी डी ई एफ के जे एजेंट करके एंति सातरा नबो नेक्स्ट तमे बी सी डी ए के एंति करके एंति तमे नै कि टोटल एत्ते किटा संख्या तमे बन नै पाइबो ओके एटा होबो ही होबो ताड किछ नै से सेही दिन सही कहिला आउ किछ दिन स नै देखो एन पी एन जदि कहिला एन माने जति के आर भी सेति कि ताहाले तमर फैक्टोरियल तार आंसर बारिबो एन फैक्टोरियल जहा भी तमे नै तो सातरा डिजिट नै छ तार होबो ही आंसर ही होबो 7 फैक्टोरियल ओके कार को बुझिया डाउट हला बुझिया डाउट हला अरे कहू ना सेम दे आ गोटे दिन से जे कहला जे तमे आर रे 0 पुट करलो आल वैल्यू केते बाहरिबो दे फार्मूला सेम दे एन फैक्टोरियल बाय एन माइनस आर रो होल फैक्टोरियल आर रे तमे 0 नै छ सेम दे केते हिजिबो एन माइनस 0 माने केते सेई एन फैक्टोरियल एन फैक्टोरियल एन फैक्टोरियल माने कटिजो 1 ला आंसर नॉर्मल आ किछ जानियार नै से वाला आंसर फार्मूला तमे खाली जानिबो गोटी दिन से तमे मन रखिबो परमुटेशन काढियार देइछि माने त फार्मूला होछि फार्मूला कोन एन फैक्टोरियल बाय n by i minus r होल फैक्टर एटा होची फार्मूला आ किछि जानो ओके चल अरे तमरो क्वेश्चन आंसर करै देबी गलो गलो किए तमु एक गो क्वेश्चन तमरो मार्क काटि करिवे फाइंड द वैल्यू ऑफ r इफ p 10 minus r मते को एठी n केते दिछि r केते दिछि एई क्वेश्चन रे r r दिछि नॉर्मल सिंपल माने फास्ट टा एन सेकंड टा होचे आर ओके तो सी दे देला एन ए सॉरी केते 10 पी आर रो वैल्यू 5040 सी कोले आर ता ताले केते काढो ताले मते सिंपली को केमिति करिया मु ओटा मोर अवश्य देखो मु डायरेक्ट कहू छी केमिति हो डायरेक्ट फास्ट फार्मूला पकेबो एन फैक्टोरियल बाय एन माइनस आर रो होल फैक्टोरियल ताले मते को एन जगह केते दिछि कहू ना केते दिछि 10 दिछि 10 देछि 10 को 10 पुट कर दलो तापर नॉर्मल केते देछि इठी केते देछि 10 माइनस आर रो फैक्टोरियल देछि बिकॉज़ 10 इज एन एन जगह 10 पुट कर दो सब जगह केते हला 5040 नेक्स्ट मते गोटे कथा कहो 10 फैक्टोरियल को 10 फैक्टोरियल रखि दलो 10 फैक्टोरियल को 10 फैक्टोरियल रखि दलो 10 माइनस आर रो टोटल 10 माइनस आर रो टोटल फैक्टोरियल ओके नेक्स्ट मते गोटे कथा कहो आ परे कोन होबो आ परे कोन होबो की कहि परबो आ परे कोन होइ परबो टिके ना को मते कहो जदि आसीबने कुओ जे खाली को आसीबने को बुझै दवा किछ असुविधा नै नॉर्मल को देखो आ अर्थ तमे कोन बुझुछो अरे कहु न हेलो देखो देखो फर्स्ट ऑफ ऑल मते गोटे कथा कहो किछि नै एपोटे 5040 दिछि एपोटे 10 फैक्टोरियल दिछि
ସେ କ୍ୱେଶ୍ଚିନ୍ ଯେତେ ଏମିତି ଦେଇଛି, ଏଇ ଯୋଉ 5040 ନୁହଁ, ଇଏ ଯେମିତି ହେଲେ 10 ର କି କିଛି ଗୋଟେ ଫ୍ୟାକ୍ଟ୍ରିଆଲ ହିଁ ଏମିତି ବାହାରିବ। ମାନେ ଇଏ ଡାଇରେକ୍ଟ ତମକୁ କହୁଛି, ଇଏ ଯେମିତି ହେଲେ କିଛି ନା କିଛି ଫ୍ୟାକ୍ଟ୍ରିଆଲ। ଅବଶ୍ୟ ମୋର ସଲ୍ୟୁସନଟା ମନେ ପଡ଼ୁନି, ଟିକେ ଦେଖିଦେଉଛି। ଦେଖ ବାସ୍, ଏଇ ଯୋଉ 10 ର ଫ୍ୟାକ୍ଟ୍ରିଆଲ ଏପଟେ ଦେଇଛି, ୟାର ନର୍ମାଲ ଆମେ ମିନିଂ ଜାଣିବା 10। ଇଏ ଯେମିତି ହେଲେ କିଛି ନା କିଛି ୟାର ପାଖାପାଖି ହିଁ ଯାଉଥିବ। ଇଏ ଅବଭିୟସଲି କ୍ୱେଶ୍ଚିନ୍ ରେ ଦେଇଛି ମାନେ ଇଏ ଯାହା ବି ଦେଇଛି ଏପଟେ କିଛି ନା କିଛି ରହୁଥିବ। କଟିଲେ ସିନା ଆମର ଆନ୍ସର ବାହାରିବ, ନହେଲେ ଆନ୍ସରଟା ବାହାରିବ କେମିତି? ତାହେଲେ 5040 ତାକୁ ଫାଷ୍ଟ, ଇଏ ଯେ 10 ଫ୍ୟାକ୍ଟ୍ରିଆଲ ଦେଇଛି, ତାହେଲେ ଇଏ 10 ରୁ ଷ୍ଟାର୍ଟ କରିବ। 10 × 9 ଯୋଉ ପର୍ଯ୍ୟନ୍ତ ଗଲା 9 ଦଶ 90, ତାପରେ 8 × କରିବ କେତେ ହେଲା 9 ବା 720, ତାପରେ 7 ପୁଟ କର, ନିହାତି ହଉଥିବ। ଏଠି ଯଦି 10 ଫ୍ୟାକ୍ଟ୍ରିଆଲ ଦେଇଛି, ତମେ 10 ରୁ ଫାଷ୍ଟ ଆର ଷ୍ଟାର୍ଟିଂ କରିବ, ତାର ଆଗ କାଲକୁଲେଟ କରିବା। ଫାଷ୍ଟ 10 ନେଲ, ତାପରେ 9 ନେଲ, ତାପରେ 8 ନେଲ, ତାପରେ 7 ନେଲ, ଏମିତି ନେଇ ନେଇ ସେ ଯୋଉଠି ଗୋଟେ ହବ କିଛି ନା କିଛି ପ୍ରୁଭ ହବ। ବିକଜ ଆର ଆଉ କିଛି ସଲ୍ୟୁସନ୍ ଅଛି କି? ତମକୁ ଦେଖାଯାଉଛି ଆଉ କୋଉଠି ଗୋଟେ କଟିବ, ଏଟା କେବଳ 10 ଫ୍ୟାକ୍ଟ୍ରିଆଲ ନିହାତି ଆ ଭିତରେ ବାହାରି ପାରୁଥିବ। ତ ଫାଷ୍ଟ ଅଫ୍ ଅଲ୍ ତମେ ଗୋଟେ ରଫରେ ଏଟା କାଲକୁଲେଟ କରିବ। ଫାଷ୍ଟ ନବ 10, ତାପରେ ନବ 9, ମୁଁ କହିଲି ଏଟା 90 ହଉଛି, ଲାଷ୍ଟକୁ ନେଲେ 8, 90 ଅଛି, 90 ଅଷ୍ଟ 720, ତାପରେ ମୁଁ ନେବି 7, 720 × 7 କେତେ, 720 × 7 କେତେ, 5040। ତମେ ଦେଖ ଏଇଠୁ ଆମର ବାହାରିଗଲା, ଏତିକିରେ ଆମର ବାହାରିଗଲା। ତାହେଲେ ଆକୁ ଆମେ ସିମ୍ପଲି 5040ଟାକୁ ମୁଁ ଏହା ଲେଖିପାରିବି ନା ନାହିଁ? 10 × 9 × 8 × 7 ଏହା ଲେଖିପାରିବି ନା ନାହିଁ? ଲେଖିପାରିବି ନା ନାହିଁ? ବାସ୍ ସିମ୍ପଲି ଏଇ 10 ଫ୍ୟାକ୍ଟ୍ରିଆଲଟାକୁ ମୁଁ ସେମିତି ଲେଖିପାରିବି, 10 × 9 × 8 × 7 × 6 ଫ୍ୟାକ୍ଟ୍ରିଆଲ, ବାସ୍ ଏତିକି ଲେଖିପାରିବି ନା ନାହିଁ? ସିମ୍ପଲି କୁହ, ଲେଖିପାରିବି ନା ନାହିଁ? ତାପରେ ବାଇ 10 − r ଫ୍ୟାକ୍ଟ୍ରିଆଲକୁ ନର୍ମାଲି ସେମିତି ରଖିଦେବୁ। ତାହେଲେ ମତେ କୁହ, ଏଇ ସଂଖ୍ୟାଟା ଏଇ ସଂଖ୍ୟା ସହିତ କଟିଯିବ ନା ନାହିଁ? ଟୋଟାଲି ଟୋଟାଲି କଟିଗଲା, ବିକଜ ଏପଟେ ବି 10 × 9 × 8 × 7 ଅଛି, ଏପଟେ ବି ସେତିକି ଅଛି। ତାହେଲେ ଏଠି କଣ ହେଲା, 6 ଫ୍ୟାକ୍ଟ୍ରିଆଲ ବାଇ, ତାହେଲେ ଏଠି କଣ ହବ ମତେ ନେକ୍ସଟ କୁହ। ଯଦି ଏଇଟା କଟିଗଲା, ଏଇଟା କଟିଗଲା, ନେକ୍ସଟ ଷ୍ଟେପ୍ରେ ମୁଁ କଣ ଲେଖିପାରିବି ମତେ କୁହ? ସିମ୍ପଲି ଏଇ ପର୍ଯ୍ୟନ୍ତ ଯଦି କରିଦେଲା, ଆଉ ତାପରେ କିଛି ଅଛି କି? ତାପରେ ଆମର କଣ ହେଲା, ପ୍ରୁଭ ହେଲା କଣ ମତେ କହିବ କି? ଆରେ କହୁନ, ଆରେ 6 ଫ୍ୟାକ୍ଟ୍ରିଆଲ ଉପରେ ବଳିଲା, ତଳେ 10 − r ର ଫ୍ୟାକ୍ଟ୍ରିଆଲ ଇକ୍ୱାଲ ଟୁ 1। ଖାତାରେ ରଫ ଖାତାରେ ସମସ୍ତେ କରୁଛ, ଅଲରେଡି କର, ନକଲେ ମୁଁ କିଛି କହିବିନି। ନେକ୍ସଟ ଗୋଟେ ଏଇ ଜାଗାରେ ମୁଁ ସଲ୍ଭ କରିଦେଉଛି। ଓକେ ଦେଖ, 5040କୁ 10 × 9 × 8 × 7 ଲେଖିଲ, 10 ଫ୍ୟାକ୍ଟ୍ରିଆଲକୁ 10 × 9 × 8 × 7 × 6 ଫ୍ୟାକ୍ଟ୍ରିଆଲ ଲେଖିଦେଲ। ଏପଟୁ ଏଇଟା କଟିଗଲା, ଏପଟୁ ଏଇଟା, ଗୋଟେ ପଟ ଯେତେବେଳେ 1 ହେଇଯାଉଛି, ଆମର ସଲ୍ଭ କରିବା ଆହୁରି ଇଜି ହେଇଗଲା ନା ନାହିଁ କୁହ? ସାଙ୍ଗେ ସାଙ୍ଗେ କଣ କରିବ, ତା ମାନେ ୟା ଅର୍ଥ ଏଇଟା କ୍ରସ ମଲ୍ଟିପ୍ଲିକେସନ ନେକ୍ସଟ ହବ, ଏଇଟା ଏପଟକୁ ଉପରକୁ ପଳେଇ ଆସିବ। ତାହେଲେ ମୁଁ ନେକ୍ସଟ ଷ୍ଟେପ୍ରେ କଣ ଲେଖିପାରିବି, ନେକ୍ସଟ ଷ୍ଟେପ୍ରେ କଣ ଲେଖିପାରିବି, 6 ଫ୍ୟାକ୍ଟ୍ରିଆଲ ଇକ୍ୱାଲ ଟୁ 10 − r ର ହୋଲ ଫ୍ୟାକ୍ଟ୍ରିଆଲ। ଓକେ ବାସ୍ ସିମ୍ପଲି ଏଇଟା ତ ସଲ୍ଭ ହେଇଗଲା। ଯଦି ମତେ କହ 6 − 6 ଫ୍ୟାକ୍ଟ୍ରିଆଲ × 10 − r ର ଫ୍ୟାକ୍ଟ୍ରିଆଲ ଏଇଟା କେମିତି ହେଇଛି, ନର୍ମାଲ ସି କହିଲା, ଦେଖ ଏଇଠୁ ଫ୍ୟାକ୍ଟ୍ରିଆଲ ଫ୍ୟାକ୍ଟ୍ରିଆଲ ଏଇଠୁ କଟିଯିବ, ତା ମାନେ ହେଉଛି ସି, ଦେଖ ଦେଖ ଏଇଠି ସିମ୍ପଲି ଗୋଟେ ଜିନିଷ ଦେଖ, ଯଦି 10 − ମତେ ଗୋଟେ କୁହ, ଯଦି ମୁଁ କହୁଛି x − 3 ର ଫ୍ୟାକ୍ଟ୍ରିଆଲ ଇକ୍ୱାଲ ଟୁ 4 ର ଫ୍ୟାକ୍ଟ୍ରିଆଲ, ତାହେଲେ ମତେ କୁହ x − 3 = 4 ହବ ନା ନାହିଁ? ନର୍ମାଲ ଏଇଟା ଗୋଟେ କମନ ଜିନିଷ, ଆଠ ଭିତରେ କିଛି ଅଛି? ସେ ଯଦି କହିଲା, ସିଏ କହିଦେଲା 6 ଫ୍ୟାକ୍ଟ୍ରିଆଲ ଇକ୍ୱାଲ ଟୁ 10 − r ଫ୍ୟାକ୍ଟ୍ରିଆଲ, ଆମେ ଏଇଠୁ ହିଁ ଜାଣିଗଲେ କି 10 − r ଟା ହିଁ 6 ହେଇଥିବ। ଆଠ ଆଉ କିଛି ଜାଣିବାର ଅଛି? ବାସ୍ ସେଟା r ଇକ୍ୱାଲ ଟୁ ସେପଟୁ ଗଲେ 10 − 6 କେତେ ହେଇଗଲା, r = 4। ବାସ୍ ଆ ଦ୍ୱାରା କିଛି ଜାଣିବାର ନାହିଁ, ଏକ ଗ୍ରାଇଣ୍ଡ କରିବ, ଯେ ସେତେ ଗ୍ରାଇଣ୍ଡ କରିବ। ଦେଖ ଗୋଟେ ଅଲମୋଷ୍ଟ ମୋର ବି ଭୁଲି ଗଲାଣି ଏଗୁଡ଼ା, ମୋର ବି ମନ ନାହିଁ, ବିକଜ ମୁଁ ତମକୁ କହିଛି ଏକ୍ଜାମ ସରିଲା ପରେ ମୁଁ ବି ସବୁ ଭୁଲିଯାଏ, ବଟ୍ ମୁଁ କିନ୍ତୁ ପ୍ରୋସେସ ଟିକେ ଟିକେ ଜାଣିଛି, ସେଥିପାଇଁ ମୁଁ ତମକୁ କହିଦେଲି। ସେଇଭଳିଆ ତମେ ଏଟାକୁ ଯେତେ ଗ୍ରାଇଣ୍ଡ କରିବ, ତମେ ଚେଷ୍ଟା କରିବ, ତମେ ମାନେ ଏଟା ଯେତେ ଗ୍ରାଇଣ୍ଡ କରିବ ତମେ ସେତେ ହବ। ଏଇଭଳିଆ କ୍ୱେଶ୍ଚିନ୍ ନିହାତି ନେଇକି ବହୁତ ସାରା କରିବ, ମିଳିଯିବ ବହୁତ ସାରା କ୍ୱେଶ୍ଚିନ୍, ତମ ତାହେଲେ ବହୁତ ଇଜି ହବ। ଏଟା କ୍ୱେଶ୍ଚିନ୍ ତ ଏଟା ତାର ଆନ୍ସରଟା ଦେଇଛି, ସଲ୍ୟୁସନଟା ତମେ ତାକୁ ପରେ ଦେଖିଦବ। ନେକ୍ସଟ ଯେମିତି କହିଲା, ହାଉ ମେନି 4 ଲେଟର ଅର୍ ୱାର୍ଡ ୱିଥ୍ ଅର୍ ୱିଦାଉଟ୍ ମିନିଂ କ୍ୟାନ୍ ବି ଫର୍ମଡ୍ ଆଉଟ୍ ୱିଥ୍ ଦ ଲେଟର ଅଫ୍ ଦ ୱାର୍ଡ ୱଣ୍ଡର। ମତେ କୁହ କ୍ୱେଶ୍ଚିନ୍ ରେ କଣ ଲେଖିଲା, 4ଟା ଲେଟର, ହାଉ ମେନି 4ଟା ଲେଟର ୱାର୍ଡ ୱିଥ୍ ଅର୍ ୱିଦାଉଟ୍ ମିନିଂ। ସେ କହିଲା ତମେ ମିନିଂ ହଉ କି ୱିଦାଉଟ୍ ମିନିଂ ହଉ, ଫର୍ମ ହେଇପାରିବ ଏଇ 6ଟା ୱାର୍ଡ ଭିତରେ। ତାହେଲେ ସେ କ୍ୱେଶ୍ଚିନ୍ କଣ ପଚାରିଛି ମତେ, କି କଣ କହିଦବ, କ୍ୱେଶ୍ଚିନ୍ କଣ ପଚାରିଛି? ଆରେ କହୁନ, କି ଇଂଲିଶ ବୁଝିପାରୁଛ ନା ନାହିଁ କଣ କୁହ, କଣ କହୁଛ ତମେ କୁହ? ଏନ୍ ଦେଇଦେଇଛି 6, ଆର୍ ଆର୍ ଦେଇଦେଇଛି 4, ବାସ୍ ଆ ଦ୍ୱାରା କିଛି ଜାଣିବାର ଅଛି? ତାପରେ ସେ ଗୋଟେ କ୍ୱେଶ୍ଚିନ୍ କହିଦେଇଛି ବି, ସେ କହିଛି ଯେ ମାନେ ଦେଖ ରିପିଟେସନ ହେଇଛି 9ଟା ଲଡ଼, ମାନେ କହିଛି ଏଟା ପରମୁଟେସନ ହିଁ କାଢିବ, ଡାଇରେକ୍ଟ ସିମ୍ପଲି ପକେଇଦବ। ସିମ୍ପଲି କଣ ପକେଇଦବ, ଡାଇରେକ୍ଟ ମତେ କୁହ ଆନ୍ସରଟା କଣ ବାହାରିବ ଡାଇରେକ୍ଟ, ଡାଇରେକ୍ଟ ଦେଖ ଆକୁ ତମେ କାଢିପାରିବ, ଡାଇରେକ୍ଟ ପରମୁଟେସନ ପୁଟ୍ କରିକି ଡାଇରେକ୍ଟ କାଢିପାରିବ। ପରମୁଟେସନ କେମିତି କହିବ, 6p
सिक्स पी फोर पक काढ़ी पार डायरेक्ट पकड़े फायर वैल्यू के पार सिक्स फैक्टरियल बै सिक्स माइनस फोर रैक्टरियल मैंने के टू रैक्टरियल डायरेक्ट मत कह आंसर के बाहर डायरेक्ट मत कह आंसर के बाहर छौ चौबीस तिरकी बास्तरी छौ चौबीस तिरकी बास्तरी ठीक अच्छे तो ना भूल है कौन फाइव छाड़ दीचे कई भी कहल मैंने कौट मन तुम कौटी अच्छे सिक्स इंटु फाइव इंटु सिक्स इंटु फाइव इंटु फोर इंटु थ्री इंटु टू ताले जब मत कह तले अच्छे टू रैक्टरियल टू रू रैक्टरियल वैल्यू के टू टू इंटु वन मैंने के टू ऊपर के छः इंटु पाँच इंटु चार इंटु तीन इंटु दुई तार दुईटा दुईटा कटिगल आंसर के छपंजा तीस इंटु चार बार बार तीन छत्तीस इक्वल टू थ्री सिक्सटी आर आंसर हूँ थ्री सिक्सटी मत कह सिंपली तुम जब एत भी तुमको परमुटेसन जाना ना गोटे पिला को फंडामेंटल केस बुझे दूसरी केतटा छटा लेजी और लेटर टोटाली आमको देखिए चार्टा लेटर नहीं कितना बनैर मैंने संख्याटा जो हम मैं जो मैं जो वार्डटा हम सीटा चार्टा डिजिट्रे थोड़ा चार्टा गार पकईदेव सिंपली मो खेस कौन है मत गोटे कथ कोसी कह मिनिंग हो कि न मिनिंग हो रिपीटेशन अलाउड ना टोटाली संख्या अच्छे छटा ये मुझेपरिटा लिखिपरि छटा लिखिपरि बिकज ये जीरो ना कि हम ना किसी वार्ड वार्ड मैंने सब गुड़ा नहीं हम ताल कह रिपीटेशन जो नौटा अलाउड ये लिखिपरि पांचटा एटी के लिखिपरि एटी के लिखिपरि थ्री नर्माल गुणी दबो छपंचा तीस इंटू चार इंटू बार तीस इंटू बार से तीन सौ षाठी आंसर तुम्हें केमी तुम फंडा लगे यूज कर पार फर्मुला पकई की भी यूज कर पार बास चलो नेक्स्ट जी यार भी सेम सल्यूशन ये नेक्स्ट देख परमुटेशन ये सरीगला आ किसी ना परमुटेशन कौन खाली ये दीथा संख्या दे दी तरह एतिकीटा संख्या नहीं कितने प्रकार काढ़ी हम ताद्वारा किसी गोटे जानियार अच्छी कम्बेसन भी अलरेडी तुमको कहीदेली कम्बेसन टा भी कौन जमी तुम से कहते एबीसी भितर दीटा मानते वार्ड को लेकिन तुम के प्रकार बन पार ये सिंपली बन हे एबीसी सीए मैंने यहाँ कौन कहल यहाँ अर्डर मैटर कैनि या भितर अर्डर तुमको मैटर कर या भर तुम एबि को बीए लिखी पारे बस से कहला एज सेम आज बीए कम्बेसन कहला जे एबि जहाँ बीए से तो आम से चेज कर लिखिपर नेक्स्ट या आउ कि जिन जाना फर्मुला सेमती कौन से लिखुत एनपीआर ये लिख एनसीआर एनसीआर रमुला कही एन फैक्टरियल इंटु एन माइनस आर रैक्टरियल होल रूट मैं ये कही एन फैक्टरियल बै एन माइनस आर रैक्टरियल इंटु आर फैक्टरियल फर्मुला निहाती मते ताले को एठी देखी कह ताले मते परमुटेशन और कॉम्बिनेशन भीतर रिलेशन टा किए मते कहिबो परमुटेशन और कॉम्बिनेशन रो रिलेशन मते के कोन कहिबो परमुटेशन आ कॉम्बिनेशन भीतर रो रिलेशन टा की कोन कहिबो जानिछ रे जानो कहू ना जानिछ रे जानिनो अरे एत्ते कहि कहि के भी थकी गलानी मो पार्टी काटलानी कि तमे कोचा तमको आसीबन केम लागियो मते कहलो मु तुमको कौन कहली परमुटेशन जहाँ रंबेसन जब तुम गोटे आर इंटु करदेव मैं तुम गोटे आर फैक्टरियल टे इंटु करदेव ना ये जो आर फैक्टरियल एठू न इंटु करमुटेसन आर फैक्टरियल टे गोटे हरीदेव ताकि सामान किसी बुझीपाल डाउट रहा डाउट रहा ना बुझीपाल परमुटेशन और कॉम्बिनेशन रे तुम जो कॉम्बिनेशन रे गोटे आर फैक्टरियल इंटू करदल से परमुटेशन सहित सम्मान हो जब न करुच कॉम्बिनेशन पटे तुम परमुटेशन पटे आर फैक्टरियल हरी पार बुझीपाल ना ना पुणी पचारुचु कमी तुमको कह बुझी पार ना ना भाई किए गोटे आंसर तो दिये किरंची बीरंची आम बहुत कष्ट करेंगे ताली हो जाए जोरदार ताली पाठ पढ़ी आड़े निजे फुल टाइम जॉब कर इंजीनियर अच्छा छाड़ मानने पड़ो बीरंज के कम ही दौ क्या मसक के सालरी के मिलूँ अठर मिल खाई पी की ढेर ना तुम भाई से दरकार हो हाँ चलो नेक्स्ट यदि से तुमको कह एनसीआर रो ऑलरेडी तुमको कॉम्बिनेशन रो फॉर्मूला तुमको ऑलरेडी कही दी थी एन फैक्टरियल बाय आर फैक्टरियल रो होल इनटू एन माइनस तुम ये एमती लिख ना तुम लिखिपर एन फैक्टरियल बाय एन माइनस आर रो फैक्टरियल इनटू आर फैक्टरियल एमती लिखिपर ओके चाहो सेमती लिखिपर या भितर तुम गोटे निहाती देख मुझे ये आर फैक्टरियल गोटे जब इंटू करदेवी मुझ तुमको कहती ये गोटे आर फैक्टरियल इंटू करदेवी ये कौन हम आर फैक्टरियल कटिज ताने ये कौन हो गला परमुटेशन रो फॉर्मूला है बस से जिनसा कहली मुझे जी मत कह ये अच्छे धर कौन ये परमुटेशन अच्छी
ପରମୁଟେସନ ରେ ଆଉ ଗୋଟେ ଆର୍ ଫ୍ୟାକ୍ଟରିଆଲ ଟା ହରିଦେବି। ହରିଦେବି ମାନେ କ'ଣ, ଆଉ ଗୋଟେ ଆର୍ ଫ୍ୟାକ୍ଟରିଆଲ ଟା କ'ଣ 1/r ଫ୍ୟାକ୍ଟରିଆଲ କରିଦେବି, ତାହେଲେ ଏଟା କ'ଣ ହେଇଯିବ, ଏଟା ହେଇଯିବ କମ୍ବିନେସନ ର ଫର୍ମୁଲା। ବାସ ବାସ ଆଉ କିଛି ନାହିଁ, କମ୍ବିନେସନ ପରମୁଟେସନ ସବୁ ଏକା। ଜାଣିବା ଖାଲି ମାନେ କ'ଣ କହିଲା, କିଛି ଫ୍ୟାକ୍ଟରିଆଲ ଜାଣିଦେଇଛ ମାନେ କାଢ଼ିବା, ଏଟା ସବୁ କାଢ଼ିଦେବ। ସେଇ କଥା ସିଏ କହିଲା, ଯଦି ତିନିଟା ଅବଜେକ୍ଟ ଅଛି, ତିନିଟା ଅବଜେକ୍ଟ ଅଛି, ତା ଦେହରୁ ଯଦି ଯୋଡ଼େ ତମେ ନେଇପାରୁଥିବ ତାର ଫର୍ମୁଲା, ମାନେ ଦୁଇଟା ଏକା ସାଙ୍ଗରେ, ଯେମିତି ଗୋଟେ କଥା କହିଲା ଏ ବି ସି ଅଛି, ତା ଭିତରୁ ଦୁଇଟା ତମେ ଏକା ସାଙ୍ଗରେ ନବ, କେତେଟା ବନେଇ ପାରୁଛ, ତିନିଟା ବନେଇ ପାରୁଛ, ତମେ ସେଟା କମ୍ବିନେସନରେ ପୁଟ୍ କରିକି ଦେଖ କେତେଟା ବାହାରୁଛି, ସେଇ ଥ୍ରୀ ଫ୍ୟାକ୍ଟରିଆଲ ବାଇ ଥ୍ରୀ ଫ୍ୟାକ୍ଟରିଆଲ ଦେଇଦେଲା ଉପରେ କେତେ ଏନ୍ ଫ୍ୟାକ୍ଟରିଆଲ, ମାନେ ଥ୍ରୀ ର ଫ୍ୟାକ୍ଟରିଆଲ ବାଇ ଏନ୍ ମାଇନସ୍ ଆର୍ ଫ୍ୟାକ୍ଟରିଆଲ। ଏନ୍ ମାଇନସ୍ ଆର୍ କରିଲେ ତିନି ରୁ ତିନି ରୁ ଦୁଇ ଗଲେ କେତେ, ତିନି ରୁ ଦୁଇ ଗଲେ କେତେ, ଆରେ ୱାନ୍ ର ଫ୍ୟାକ୍ଟରିଆଲ ଏକ, ଆଉ ନେକ୍ସଟ କେତେ ଆର୍ ର ଫ୍ୟାକ୍ଟରିଆଲ ସେମିତି ରହିବ, ମାନେ ଟୁ ର ଫ୍ୟାକ୍ଟରିଆଲ, ଟୁ ର ଫ୍ୟାକ୍ଟରିଆଲ ଇଣ୍ଟୁ ୱାନ୍ ର ଫ୍ୟାକ୍ଟରିଆଲ ଭାଲ୍ୟୁ କେତେ ହବ, ସେ ଦୁଇ ଦୁଇ 3/2, ମାନେ ତିନି ଥ୍ରୀ ଫ୍ୟାକ୍ଟରିଆଲ କଲେ କେତେ ହବ, ତିନି ଇଣ୍ଟୁ ଦୁଇ ଇଣ୍ଟୁ ଏକ, କି ମାନେ ସେଇ ତିନି ଇଣ୍ଟୁ ଦୁଇ ବାଇ ଟୁ ର ଫ୍ୟାକ୍ଟରିଆଲ ଇଣ୍ଟୁ ୱାନ୍ ର ଫ୍ୟାକ୍ଟରିଆଲ, ସେଟା କେତେ ହବ, ସେଇ ଦୁଇ, ଦୁଇକୁ ଦୁଇ କଟିଗଲା, ତିନିଟା ହିଁ ହବ। ନର୍ମାଲ କମ୍ବିନେସନ ଟା ବହୁତ ସହଜ, ଏଟା କଣ କଲେ, ଏଟା ବୁଝେଇଲେ ତମେ କେତେ କରିବ ସେତେ ଇଜି ହବ। ଆଉ ଗୋଟେ କୋଶ୍ଚିନ୍ କୋଶ୍ଚିନ୍ କଣ ଅଛି ତାର ଦେଖିବା କରିବା। ନେକ୍ସଟ ଏଠି ସେଟା ଲେଖିଦେଲି ଏନ୍ସିଆର କମ୍ବିନେସନ ରେ ଗୋଟେ ଆର୍ ଇନ୍ ଟୁ କଲି ପରମୁଟେସନ, ନେକ୍ସଟ ଏନ୍ସିଏନ୍, ସେଠି ମତେ କୁହ ଏନ୍ପିଏନ୍ ରେ ଭାଲ୍ୟୁ କେତେ ବାହାରୁଥିଲା, ଏନ୍ପିଏନ୍ ରେ ଭାଲ୍ୟୁ କେତେ ବାହାରୁଥିଲା କହୁନ, ଏନ୍ ଫ୍ୟାକ୍ଟରିଆଲ, ଏନ୍ ଫ୍ୟାକ୍ଟରିଆଲ ୱାନ୍ ନୁହଁ, ଏନ୍ ଫ୍ୟାକ୍ଟରିଆଲ ବାହାରୁଥିଲା, ମାନେ ଏନ୍ ଫ୍ୟାକ୍ଟରିଆଲ ମାନେ କଣ ଜାଣିଛ, ଯଦି ଫାଇଭ ପି ଫାଇଭ ପକଉଛ ତାହେଲେ ଫାଇଭ ଫ୍ୟାକ୍ଟରିଆଲ ବାହାରୁଥିଲା, ଫାଇଭ ନୁହଁ, ଫାଇଭ ଫ୍ୟାକ୍ଟରିଆଲ ମାନେ ଫାଇଭ ଇଣ୍ଟୁ ଫୋର ଇଣ୍ଟୁ ଥ୍ରୀ ଇଣ୍ଟୁ ଟୁ ଇଣ୍ଟୁ ୱାନ୍, ଏମିତି ମାନେ କେତେ ବଡ ସଂଖ୍ୟାଟେ ବାହାରୁଥିଲା ଭାବ। କିନ୍ତୁ ଯଦି ତମେ କମ୍ବିନେସନ ପୁଟ୍ କରିଦଉଛ, ମାନେ ତମେ ଯଦି ଏନ୍ ସି ଏନ୍ ପୁଟ୍ କରିଦଉଛ, ଆର ଭାଲ୍ୟୁ ଡାଇରେକ୍ଟ ୱାନ୍ ଗୋଟିଏ ହିଁ ବାହାରି ପାରିବ। ସେଠି ତମକୁ ସେଠି ଗୋଟେ ଅପସନ ନେଇଥିଲି, ତମକୁ ସେଇ ସେଇଠି ଏକ୍ସାମ୍ପଲ ରେ ବୁଝା ହବ, ଯେମିତି ବୁଝେଇଲେ ବୁଝିବ ମୁଁ ଜାଣିଛି। ଏଇଠି ମତେ କୋଉ ସାତଟା ସଂଖ୍ୟା ଦେଇଛି, ୟାକୁ ତମେ ଯଦି ସାତ ପ୍ରକାରରେ ତମେ ନବ ଅଲଗା ଅଲଗା, ମାନେ ସାତଟାକୁ ଡିଜିଟକୁ ତମେ ଯଦି କେତେ ପ୍ରକାର ଲେଖିପାରୁଛ, ତାହେଲେ ତମେ ବହୁତ ପ୍ରକାର ଲେଖିପାରିବ। ଫାର୍ଷ୍ଟ ଏ ବି ସି ଡି ବି ଏଫ୍ ନବ, ତାପରେ ଏ ସି ଡି ଏଫ୍ ନବ, ତାପରେ ପୁଣି ଓଲଟା ଏପଟୁ ନବ, ତାପରେ ତମେ ଏଇଠୁ ଷ୍ଟାର୍ଟ କରିକି ପୁଣି ବୁଲିକି ଯିବ, ତାପରେ ପୁଣି ତମେ ଏଇଠୁ ଷ୍ଟାର୍ଟ, ମାନେ ପ୍ରବଳ ସଂଖ୍ୟା ଲେଖିପାରିବ। କିନ୍ତୁ ସିଏ ଯଦି କହିଲା ଯଦି ରିପିଟ, ମାନେ ଯଦି କଣ କହିଲା, ଏଇ ଯୋଉ ଏ ବି ମାନେ ଯାହା, ବି ଏ ମାନେ ସେୟା, ମାନେ ତମେ ଏ ବି ସି ଡି ଏଫ୍ ଜି ଏଚ୍ ଯାହା ଲେଖୁଛ ତା ମାନେ ଯାହା, ତମେ ଜିଏଫ୍ ଇଡି ସିଏଫ୍ ବିଏ ଲେଖିଲେ ସେଇଆ କମ୍ବିନେସନ ଟା ଏଇଆ କହିଲା, ତାହେଲେ ମତେ କୁହ କେତେଟା ସଂଖ୍ୟା ତମେ ବନେଇ ପାରିବ, ତାହେଲେ ମତେ କୁହ କମ୍ବିନେସନ ୱାଇଜ ଯଦି ଗୋଟିଏ, କାରଣ ତମେ ତ ସିଏ କହୁଛ ତମେ ସାତଟା ସଂଖ୍ୟା ଟୋଟାଲ ନବ, ତମେ ତାହେଲେ ବନେଇବ କଣ, ଅର୍ଡର ତା ଦେହରେ ନାହିଁ, ତମେ ଯେମିତି ନବ ସେ ଗୋଟିଏ ସଂଖ୍ୟାକୁ ତାହେଲେ ଧରା ହବ, ତାହେଲେ କମ୍ବିନେସନ ୱାଇଜ ଦେଖିବାକୁ ଗଲେ ଏଟା ଗୋଟିଏ ହିଁ ବନେଇ ହବ। ତାହେଲେ ସିଏ କହିଲା ଏଇଠୁ ତମେ ଜାଣିଦେଲ, ତମେ ଏଇଠି ଗୋଟେ ନିହାତି ଜିନିଷ ମନେ ରଖ, କୋଉଠୁ ମନେ ରଖ, ଦେଖ ଯଦି ଏନ୍ପିଏନ୍ ର ଫ୍ୟାକ୍ଟର ମାନେ ପାୱାର ଏନ୍ ମାନେ ପରମୁଟେସନ ଅଫ ଏନ୍ପିଏନ୍ ଯଦି ହେଲା, ଏଟା ଏନ୍ ଫ୍ୟାକ୍ଟର ହଉଛି, ସେମିତି ଏନ୍ ସି ଏନ୍ ର ଭାଲ୍ୟୁ କିନ୍ତୁ ୱାନ୍, ଏତିକି ମନେ ରଖ। ଆମର ଯୋଉ ପରମୁଟେସନ ରେ କେତେବେଳେ ଆମର ୱାନ୍ ହଉଥିଲା, ଯେତେବେଳେ ଏନ୍ ପି ଜିରୋ ହଉଥିବ ସେତେବେଳେ ହଉଛି ୱାନ୍, ଏଟା ସବୁ ମନେ ରଖ, ସ୍ପିଡ୍ରେ କରିବା ପାଇଁ ଇଜି ହବ, ନହେଲେ ତ ଗୋଟେ ସମସ୍ତେ ଏମିତି କାଢିକି ବି ଏମିତି କରିଲେ କରିପାରିବ। ତମେ ଏଇଠୁ କାଢୁନ, ଏନ୍ ଫ୍ୟାକ୍ଟରିଆଲ ପକେଇଲ ତଳେ ଏନ୍ ମାଇନସ୍ ଆର୍ ର ଫ୍ୟାକ୍ଟରିଆଲ ଇଣ୍ଟୁ ଏନ୍ ଫ୍ୟାକ୍ଟରିଆଲ, ଆର୍ ଫ୍ୟାକ୍ଟରିଆଲ ସରି, ମତେ କୁହ ତମେ ନେଇଛ କେତେଟା ଏନ୍ ସି ଏନ୍ ନଉଛ, ୟାକୁ ତମେ ସଲ୍ଭ କେମିତି କରିବ, ନର୍ମାଲ ଜାଣିଛ ଏନ୍ ଫ୍ୟାକ୍ଟରିଆଲ ବାଇ ଫର୍ମୁଲା କଣ, ଏନ୍ ମାଇନସ୍ ଆର୍ ର ହୋଲ୍ ଫ୍ୟାକ୍ଟରିଆଲ ଇଣ୍ଟୁ ଆର୍ ଫ୍ୟାକ୍ଟରିଆଲ, ଏନ୍ ଜାଗାରେ ବି ଦେଇଛି କେତେ ଏନ୍, ଆର୍ ଜାଗାରେ ବି ଦେଇଛି ଏନ୍, ମାନେ କଣ ହେଇଯିବ, ଏନ୍ ଫ୍ୟାକ୍ଟରିଆଲ ବାଇ ଏନ୍ ମାଇନସ୍ ଏନ୍ ଫ୍ୟାକ୍ଟରିଆଲ ଇଣ୍ଟୁ ଏନ୍ ଫ୍ୟାକ୍ଟରିଆଲ, ତାହେଲେ ଏଇଟା ଟୋଟାଲ ଜିରୋ ହେଇଯିବ ନା ନାହିଁ, ଯଦି ଜିରୋ ହେଇଯିବ ତଳେ ବଳିଲା କଣ, କେବଳ ଏନ୍ ଫ୍ୟାକ୍ଟରିଆଲ, ଏନ୍ ଫ୍ୟାକ୍ଟରିଆଲ ଏନ୍ ଫ୍ୟାକ୍ଟରିଆଲ କଟିଗଲା, ଇକ୍ୱାଲ ଟୁ ୱାନ୍, ନର୍ମାଲ ପୁରୁ ହେଇଗଲା। ଚାଲ ନେକ୍ସଟ ଆଉ ଗୋଟେ ଜିନିଷ, ଏଇଠୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉ ଜିନିଷଟା ଜାଣିବା ନିହାତି ଦରକାର, ଆ ଭିତରେ କଣ ଜାଣିବା ଦରକାର, ତମେ ଯଦି ଏନ୍ ସି ଆର୍ ଲେଖୁଛ, ସିଏ ଯାହା ଭାଲ୍ୟୁ ହବ ଏନ୍ ସି ଏନ୍ ମାଇନସ୍ ଆର୍ ର ବି ଭାଲ୍ୟୁ ସେଇଆ ହବ। କଣ ଜାଣିଲ ମତେ କୁହ, କଣ ଜାଣିଲ ଏଇଠୁ, ଯଦି ମୁଁ କହିବି ଏଠି ସାତଟା ମାନେ ଗୋଟେ ନେଇଛି, ଏନ୍ ନେଇଛି ସାତ, ସି ନେଇଛି ପାଞ୍ଚ, ଯାହା ଭାଲ୍ୟୁ ହବ ଏନ୍ ର ଭାଲ୍ୟୁ ଯାହା ମାନେ ଆର୍ ଭାଲ୍ୟୁ ଯାହା ହେଇଥାନ୍ତା, ସେଭେନ୍ ସି ସେଭେନ୍ ମାଇନସ୍ ଫାଇଭ ମାନେ କେତେ, ସେଭେନ୍ ମାଇନସ୍ ଫାଇଭ ମାନେ କେତେ, ଆରେ କହୁନ ଟୁ, ତାହେଲେ ୟାର ଭାଲ୍ୟୁ ସେୟା ହେଇଥାନ୍ତା। ସି କହିଲା ଏନ୍ ସି ଆର୍ ର ଭାଲ୍ୟୁ ଯାହା ଏନ୍ ସି ଏନ୍ ମାଇନସ୍ ଆର୍ ର ଭାଲ୍ୟୁ ସେୟା, କେମିତି ହେଇଥାନ୍ତା ତମେ ଆଉ ଥରେ ଦେଖିଦବା, ମତେ କୁହ ସେଭେନ୍ ସି ଫାଇଭ ର ଭାଲ୍ୟୁ କେତେ, ସେଭେନ୍ ସି ଫାଇଭ ର ଭାଲ୍ୟୁ କେତେ, ସେଭେନ୍ ଫ୍ୟାକ୍ଟରିଆଲ ବାଇ ସାତ ରୁ ପାଞ୍ଚ କଲେ ଟୁ ର ଫ୍ୟାକ୍ଟରିଆଲ ଇଣ୍ଟୁ ଫାଇଭ ର ଫ୍ୟାକ୍ଟରିଆଲ, ଏହା ହେଲା ଇକ୍ୱାଲ ଟୁ ସେଭେନ୍ ସି ଟୁ ର ଫ୍ୟାକ୍ଟରିଆଲ, ସେମିତି କଣ
7 ଫ୍ୟାକ୍ଟୋରିଆଲ ବାଇ 7 ରୁ 2 ଗଲେ କେତେ 5 ଫ୍ୟାକ୍ଟୋରିଆଲ ଇନଟୁ r ରେ କେତେ ଅଛି 2 ର ଫ୍ୟାକ୍ଟୋରିଆଲ। ମତେ ଗୋଟେ କଥା କୁହ, ଏ ଯୋଡ଼ାକର ଭାଲ୍ୟୁ ସମାନ ନା ନାହିଁ? 2 ଫ୍ୟାକ୍ଟୋରିଆଲ ଇନଟୁ 5 ଫ୍ୟାକ୍ଟୋରିଆଲ ଯେତିକି, 5 ଫ୍ୟାକ୍ଟୋରିଆଲ ଇନଟୁ 2 ଫ୍ୟାକ୍ଟୋରିଆଲ ସେତିକି। ତ ସିଏ ସେଇ କଥାଟା କହିଲା କି n c r ର ଭାଲ୍ୟୁ ଯାହା, n c n minus r ର ଭାଲ୍ୟୁ ସେଇଆ। ଏଇ ଜିନିଷଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ନେକ୍ସଟ ଚାଲ ଗୋଟେ କ୍ୱେଶ୍ଚିନ କରିବା। ସିଏ କହିଲା 15 c, 15 c ଏଇଟା କେତେ 3r ଦେଇଛି ନା 34 ଦେଇଛି, 3r ଦେଇଛି ହେଲା, 15 c 3r। ସିଏ କହିଲା ଏଇ ଯୋଉ 15 c, ତମେ ନିଜେ କର, ନୋଟ ଦିଆ ହବନି, ଫାର୍ଷ୍ଟ ରୁ କହିଛି 15 c 3r ଇକ୍ୱାଲ ଟୁ 15 c r ପ୍ଲସ 3। ଭାଲ୍ୟୁ କାଢ, r କେତେ ହବ, r ର ଭାଲ୍ୟୁ ପଚାରିଛି, କେମିତି କାଢିବ ମତେ ଖାଲି କିଏ କହିଦବ ଯଦି ମାନିଯିବି। ଯଦି ମତେ କୁହ ଏଇଟାକୁ କେମିତି କାଢିବ, ମତେ ଡାଇରେକ୍ଟ କୁହ। ଓକେ, ତମେ ଯଦି ଯଦି ଫାର୍ଷ୍ଟ ଏଇଟା କହିଲ, ଫାର୍ଷ୍ଟ ଏଇଟାକୁ ତମେ ସେ ଯେମିତି ଦିଦି ଆମର କହିଲେ ସେଇଭଳି ଆମେ ନେଇକି ଦେଖିବା। ଛାଡ଼, ସେ ମନା କରିଥିଲେ, ଯୋଉଟା ମନା କରିଥିଲା ମତେ ଆଉ ଦିଦି ଡାକିବନି। ଦେଖ 3r ଇକ୍ୱାଲ ଟୁ r ପ୍ଲସ 3। ଓକେ, ସେ ଯଦି ତମେ ନିଜେ କହିଲ ଆମେ ଦେଖିପାରୁଛେ 3r ଇକ୍ୱାଲ ଟୁ r ପ୍ଲସ 3। ନର୍ମାଲ ଏଠି ସଲ୍ଭ କରିବା, r 3r ପ୍ଲସ r ପ୍ଲସ 3, ଯଦି r ଟା ଏପଟକୁ ଗଲେ କେତେ ହବ, এই আর টা এপুড় গেছলে কত হবে, মাইনাস আর ইকুয়াল টু 3। দ্যাট ইমপ্লাইজ 2r ইকুয়াল টু 3, দ্যাট ইমপ্লাইজ r ইকুয়াল টু কত হলো, বট হেই পারিব না এটা, মানে এইটা নিয়া হবনি না, বিকজ কেবে হলে বি r টা গোটা ফ্র্যাকশন রে রহিব না, মানে ফ্র্যাকশন, এটা ফ্র্যাকশন কোন দিতে রে, ওকে এই ফ্র্যাকশন রে রহিব না, কোন করিব কেতে বেলে বি গোটে r টা ফ্র্যাকশন রে রহিব না। তো সবলে গোটে ডিজিট সংখ্যা হি দরকার, ফুললি ডিজিট গোটে সংখ্যা দরকার, পূর্ণ সংখ্যা যাও কোন। ওকে, তাহলে আমি এটা কোন করিব, মতে কো আউ গোটে স্টেপ কোন করি পারিব, করিব কি কইব, কি কইব। দেখো মু তুমি গোটে কথা কইতিলি, এই যে 15 c 3 মানে 3 r কু, এই যে 15 c 3 r কু মু আউ কোন লেখি পারি, 15 c 15 माइनस 3 आर लिखी परिबि ना नै, मु कहि थिले एन सी आर को मु लिखी परिबि, एन सी एन माइनस आर ए लिखी परिबि बोली कहि थिले। तो सेम ती याकु मु कोन लिखी परिबि, 15 सी 3 आर को मु एठी कोन लिखी परिबि, 15 सी कहु ना, अरे भूल, 15 माइनस 3 आर बस, एटा टेंशन आमे निजे एंगेज हो ठीक भल लागियो, ताले मते 15 सी 3 आर को मु लिखी परिबि, 15 सी 15 माइनस 3 आर एति के लिखी परिबि इक्वल टू दे दीछि 15 सी आर प्लस 3। তাহলে মু এইটাকে এইটা এবে ইকুয়াল টু করি দেখিবি, আমি এইটাকে এইটা ইকুয়াল করি দেখিলে আমার অ্যাকশন আনসারটা পর ফ্র্যাকশন রে বাহির পড়ছে। তাহলে নেক্সট আমার গোটি স্টেপ হি বলুছি 15 সি 15 মাইনাস 3 আর ইকুয়াল টু এতি কি আমি করি পারিবা। তাহলে আমি যদি করি নেক্সট স্টেপ রে আমি করি পারিবা 15 মাইনাস 3 আর, 15 মাইনাস 3 আর ইকুয়াল টু আর প্লাস 3। তাহলে মতে কো যদি মু আর 3 আর টা সেপটুকু নেলে, 3 টা এপটুকু নেলে, তাহলে কোন হবো, 15 মাইনাস 3 ইকুয়াল টু 4 আর। ओके लिखि परिबि ना नै, लिखि परिबि ना नै। तापर नेक्स्ट स्टेप रे r इक्वल टू केते हे जीवो, 15 3 गले 12 बाय 4 इक्वल टू 3, आंसर टा फुल्ली डिजिट बाहर लन नै, आंसर होचे 3। ओके, कार बुझा को डाउट होला कोनो, अरे बुझा को डाउट होला ना, क्लियर होला मते कुओ, अरे भाई यस कुओ, से कथा कुओ, सब कोला डॉल हे जाउ छोटी के, एमि देले चलिबो नै, तळे देखिया कि मते शो करियो नै, ଛାଡ଼ ତଥାପି ଆଜି ବି ପିଲା କେତେଟା ଆଭେଲେବୁଲ ନାହାନ୍ତି, ଏଙ୍କରି ଭିତରୁ ଗୋଟେ କିଏ ଆସିବ ରାଙ୍କ ୱାନ, ଯିଏ ରାଙ୍କ ୱାନ ଆସିବ ମତେ ଗୋଟେ ପାର୍ଟି ଦେଇଦବ। ଛାଡ଼, ନେକ୍ସଟ ଯିବା, ଇନ ହାଉ ମେନି ୱେ କ୍ୟାନ ଫାଇନାଲ 11 ବି ସିଲେକ୍ଟେଡ ଫ୍ରମ 15 କ୍ରିକେଟ ପ୍ଲେୟାର। ମତେ କୁହ ସିମ୍ପଲି ଦେଲା ଆମ ଗୋଟେ, ମତେ କୁହ ଗୋଟେ କ୍ରିକେଟ ଟିମରେ କେତେଟା ପିଲା ଟୋଟାଲି ଖେଳନ୍ତି, କେତେଟା ଇଲେଭେନ୍ ପ୍ଲେୟାର, କେତେଟା ପ୍ଲେୟାର କିନ୍ତୁ ଟୋଟାଲି ଯାହା ହେଲେ ସିଲେକ୍ଟ, 11ଟା ପ୍ଲେୟାର କ'ଣ ଖେଳନ୍ତି, ମାନେ 11ଟା ପ୍ଲେୟାର ଇଣ୍ଡିଆନ ଟିମରେ ଥିବେ କି, କେତେଟା ପିଲା ଥିବେ ଟିମ ଯାହା ହେଲେ, ଯାହା ହେଲେ ସେମାନେ ଯାଆନ୍ତି ଯଦି ଗୋଟେ ଅଷ୍ଟ୍ରେଲିଆରେ ମ୍ୟାଚ ହବ, ତାହେଲେ ସେମାନେ ଟୋଟାଲି ପ୍ଲେୟାର କେତେ ଜଣ ଯିବେ, 11 ଜଣ ପ୍ଲେୟାର ଯିବେ କି, ଗୋଟେ କିଏ କାଳେ ଇଞ୍ଜୁର୍ଡ ହେଇଯିବ, ତାହେଲେ କେତେଟା ପିଲା ଟୋଟାଲି ଯାଆନ୍ତି, ଆରେ କହୁନ ଅଧିକ ଯାଆନ୍ତି, ତ ଏକ୍ସାମ୍ପଲ ମୁଁ ତ ଜାଣିନି କ୍ରିକେଟ ଫ୍ରିକେଟ ଦେଖେନି ଏତେ, ମୋର ଗୋଟେ ଇଣ୍ଟରେଷ୍ଟ ନାହିଁ, 15ଟା ପିଲା ଧର ଟୋଟାଲି ଯାଆନ୍ତି, 15ଟା ପିଲା ଟୋଟାଲ କାଳ କାଳ ଭିତରୁ କେବେ ଗୋଡ଼ ହାତ କାଳ ଭାଙ୍ଗି ଭାଙ୍ଗି ଯିବ, ତ ଖେଳିପାରିବନି, ସେଥିପାଇଁ 15ଟା ପିଲା ନିହାତି ଯିବା ଦରକାର, ପ୍ଲେୟାର କଥା କହୁଛି, ତା ଭିତରୁ ସିଲେକ୍ଟେଡ ଖେଳିବେ 11ଟା ପ୍ଲେୟାର,
11ଟା ପ୍ଲେୟାର ତା ଭିତରୁ ଯୋଉ ବଛା ହବ କେମିତି ବଛା ହବ ସେଇଟା ହିଁ ସେ କହିଲା। ତାହେଲେ ସେ ଯଦି ବଛା ହବ ସେ ଫାଷ୍ଟ କ୍ୱେଶ୍ଚିନ୍ ଦେଲା ଦେୟାର ଇଜ ନୋ ରେଷ୍ଟ୍ରିକ୍ସନ, ସାର୍ ଭିତରେ ରେଷ୍ଟ୍ରିକ୍ସନ ନାହାନ୍ତି, ତା ଭିତରୁ ଯିଏ ବି ଯାହା ଯୋଉଟା ଯୋଉ 15ଟାରୁ ଯୋଉ 11ଟା ବି ତମେ କାଢି ପାରିବ। ତାହେଲେ ମତେ କୁହ, ନର୍ମାଲି ମତେ କୁହ, ତାହେଲେ ତମେ ଏଇନେ ମୁଁ କହିବି ମୁଁ ଯୋଡ଼େ ପ୍ଲେୟାର ଅଛନ୍ତି ମାନେ ତିନିଟା ପ୍ଲେୟାର ଅଛନ୍ତି, ତମେ ମତେ ଯୋଡ଼େ ପ୍ଲେୟାର ଦିଅ ତିନିଟା ପ୍ଲେୟାର। ମୁଁ କହୁଛି ଫାଷ୍ଟ ଅଛି ରୋହିତ ଶର୍ମା, ନେକ୍ସଟ ଅଛି ବିରାଟ କୋହଲି, ଥାର୍ଡ ଅଛି କି କହିଲ ଆଉ ଗୋଟେ ଗୋଟେ ପ୍ଲେୟାର ନାଁ କହିଲରେ ଧୋନି। ଧୋନି ତ ଖେଳୁନି, ଗୋଟେ ଗୋଟେ ଏକ୍ସାମ୍ପଲ ଗୋଟେ ଦିଅ, ଆରେ ଗୋଟେ ଫାଷ୍ଟ କ୍ଲାସ ବାଲା ଚାଲେ ଖାଲି, ରାହୁଲ, କେଏଲ ରାହୁଲ, ସେୟା ତ ବିରାଟ, ଆଉ ଗୋଟେ ରହିଲା ରାହୁଲ କୁହ ହେଲା। ନେକ୍ସଟ ମତେ କୁହ ଏ ତିନି ଜଣଙ୍କ ଭିତରୁ ମତେ ଦିଟା ପ୍ଲେୟାର ସିଲେକ୍ଟ କରିକି ଦିଅ, ତାହେଲେ କୋଉ ଦିଟା ତମେ ନେଇପାରିବ ମତେ କୁହ, କଣ କଣ ହେଇପାରିବ ମତେ କୁହ, କୋଉ କୋଉ ପିଲାକୁ ପିଲାକୁ ତମେ ନେଇପାରିବ, କେତେ ପ୍ରକାର ନେଇପାରିବ, କାହାକୁ କାହାକୁ ନେଇପାରିବ, ଆରେ କହୁନ ତମେ ନାଁ କ ପଢି ପାରୁନ ନା କଣ, ମାନେ ଏତେ ଗୋଟେ ଏମିତି ହୁଅନି। ରୋହିତ, ବିରାଟ, ରାହୁଲ, ହଁ ନାଇଁ ଭୁଲ କହିଲ, ମୁଁ ସେଇଥିପାଇଁ ତ କରଉଛି ଯେମିତି ତମେ ଭୁଲ ନ କର, ତମେ ସେଟା ମତେ କୁହ ନା, ମତେ କୁହା ହଉଛି ଯାହା ବି ହବ ଆନ୍ସର, କିନ୍ତୁ 6 ନୁହଁ, ତ କେତିକି ହବ ସେଟା କେମିତି ଜାଣିବା, ସେଟା ପରମୁଟେସନ ପଡିବ ନା କମ୍ବିନେସନ ପଡିବ, ଏଟା କୋଉ କେସରେ ପରମୁଟେସନ ପକେଇବ କୋଉ କେସରେ କମ୍ବିନେସନ ପକେଇବ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ମତେ କହିବ ତିନିଟା ପ୍ଲେୟାର ଅଛନ୍ତି, ତାଙ୍କ ଭିତରୁ ଯୋଡ଼େ ଲେଖେ ପ୍ଲେୟାର, ମତେ ଯୋଡ଼ିଏ ପ୍ଲେୟାରକୁ ମୋର ଖେଳିବେ, ଏଟା ଭାବିଦେବେ ମାନେ ମାନେ ବୁଝିବ, ଯାହାଙ୍କ ଭିତରୁ ଦିଟା ପ୍ଲେୟାର ଖେଳିବେ, ତିନିଟା ପ୍ଲେୟାର ଭିତରୁ ମତେ ଦିଟା ପ୍ଲେୟାର ସିଲେକ୍ଟ କରିବାର ଅଛି। ତାହେଲେ ପ୍ରଥମେ ଫାର୍ଷ୍ଟ କୋ ନାଁ କୁହ, କଣ କଣ ନେବି କହୁନ, ଫାର୍ଷ୍ଟ ନେବି ରୋହିତ, ରୋହିତ ବିରାଟ, ଫାର୍ଷ୍ଟ ନେଲି ରୋହିତ ବିରାଟ, ନେକ୍ସଟ ନେଇପାରିବି, ତାପରେ ନେଇପାରିବି ରୋହିତ ବିରାଟ ନେଲି, ତାପରେ ନେଇପାରିବି ରୋହିତ କୋହ ରାହୁଲ, ରୋହିତ କୋ ରାହୁଲ, ତାପରେ ନେକ୍ସଟ ନେଇପାରିବି କଣ ବିରାଟ କୁ ରାହୁଲ, ବିରାଟ ରାହୁଲ, ଏଇଟା ମତେ କହ ବିରାଟ ରାହୁଲ, ଓକେ ଏଇଟା ମତେ ଭି ଆଇ ଲେଖିଦବା, ସରି ଭି ବିରାଟ, ଏଇଟା ହଉଛି ରାହୁଲ, ଏଇଟା ହଉଛି ରୋହିତ ହେଲା। ମତେ କୁହ ଏବେ ମୁଁ ଲେଖିପାରିବି କି ରୋହିତ ବିରାଟ ରେ, ତାପରେ ମୁଁ ବିରାଟ ରୋହିତ ରେ ଲେଖିପାରିବି କି, ନାଇଁ ଲେଖିପାରିବିନି। ଆରେ ପ୍ଲେୟାର ଖେଳିବେ ତାଙ୍କ ଭିତରୁ ରୋହିତ ବିରାଟ ଯାହା, ବିରାଟ ରୋହିତ ସେଇଆ, ତମେ ମତେ କୁହ ଏଇନେ ତମେ ରୋହିତ ବିରାଟ ଲେଖିବା ଯାହା, ବିରାଟ ରୋହିତ ଲେଖିବା ତ ସେଇଆ, ତାଙ୍କ ଭିତରେ କଣ ଚେଞ୍ଜେସ ଆସିଲା ବୁଝିପାରୁଛ ନା ନାହିଁ, ତ ୟାଙ୍କ ଭିତରେ କିଛିଟା ଚେଞ୍ଜେସ ଆସିବନି, କାରଣ ରୋହିତ ବିରାଟ ଯାହା, ବିରାଟ ରୋହିତ ସେଇଆ। ତ ସେମିତି କହିଲେ ଏଠି ଆମର ସବୁବେଳେ କମ୍ବିନେସନ ହିଁ ପଡିବ ଏଇ କେସରେ, ଖେଳାଳି ଏଇସବୁ କେସରେ ଡାଡ଼ ଆଖିବୁ ଯେ କମ୍ବିନେସନ କମ୍ବିନେସନ ପକେଇବ। ସେ କହିଲା ଦେୟାର ଇଜ ନୋ ରେଷ୍ଟ୍ରିକ୍ସନ, ଟୋଟାଲି 15ଟା ପ୍ଲେୟାର ଅଛନ୍ତି। ଓକେ, ତମେ ବୁଝିପାରିଲ ଏଠି କାହିଁ କମ୍ବିନେସନ ପଡିଲା। ନେକ୍ସଟ କହିଲେ ଦେୟାର ଇଜ ନୋ ରେଷ୍ଟ୍ରିକ୍ସନ, 15ଟା ପ୍ଲେୟାର ଅଛନ୍ତି, ତାଙ୍କ ଭିତରେ 11 ନିଆହବ, ତାହେଲେ ଏନ୍ କେତେ ଆର୍ କେତେ, ଏଠି କମ୍ବିନେସନ ପଡିବ କମ୍ବିନେସନ 11। ନର୍ମାଲ ମତେ କୁହ ଆର ଆନ୍ସର କେତେ ହବ, 15 × 14 × 13 × 12 × 11 × 11 × 4 × 4 ହେଲେ 4 × 4 ଏନ୍ ମାଇନସ୍ ଆର୍ ଫ୍ୟାକ୍ଟ୍ରିଆଲ ମାନେ 4 × 4 11 × 11 କଟିଯିବ, ଏଟା ହଉଛି 4 × 3 × 2, ଏଟା କେତେ କଟିଯିବ, 2 হলে 6, 3 হলে 2, 2 হলে 2, 2 হলে 7, ଗୁଣିଦେଲେ ଯେତିକି ହଉଥିବ, 15 × 13 × 7 ଗୁଣିଦେଲେ ଯେତିକି ହଉଥିବ, ତାର ଆନ୍ସର ହଉଛି ସେତିକି। ଏତିକି ପ୍ରକାର କ୍ରମରେ ଆମେ ପିଲାଙ୍କୁ ନେଇପାରିବା, ଓକେ, ୱିଦାଉଟ ରିପିଟେସନ, ମାନେ ଏଟା କମ୍ବିନେସନ ନିଆଯାଇଛି ପ୍ଲେୟାର କ୍ରିକେଟ ଟିମରେ, ଏତିକିଟା ଟିମକୁ ଆମେ ନେଇପାରିବା, ଫାର୍ଷ୍ଟ ବିରାଟକୁ ରୋହିତକୁ ଏମିତି ନେଇକି ତାକୁ ଏମିତି ସିଲେକ୍ଟ ଓଲଟା କରି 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 15ଟାରୁ 11ଟା ଯଦି ଆମେ ନଉଛେ, ଏତିକି ପ୍ରକାରର ପିଲା ଆମେ ସିଲେକ୍ଟ କରିପାରିବା। ନେକ୍ସଟ ଆଉ ଗୋଟେ କଥା ମତେ କୁହ, ନେକ୍ସଟ ଫାର୍ଷ୍ଟ କ୍ୱେଶ୍ଚିନ ସମସ୍ତଙ୍କୁ ବୁଝା ପଡିଲା, ଖାଲି କହିଲି କମ୍ବିନେସନ ପୁଟ କରିବା, କିଛି ଦରକାର ନାହିଁ, ଆନ୍ସର ଯାହା ବାହାରିଲା ଭାବିବନି, ଏତେ ବଡ ସଂଖ୍ୟାଟେ ଗଲା ଭାବିବନି, ହେଇପାରିବ ସେତିକି। ବୁଝିପାରିଲ ନା ବୁଝିପାରିଲନି, ବୁଝିପାରିଲ ଇଏସ୍ କୁହ, ତାପରେ ଆଗକୁ ଯିବା। ନର୍ମାଲ 15 C11 ପକେଇକି ଆନ୍ସର କାଢିବ ଯାହା ହେଲା ତାର ଆନ୍ସର, ବୁଝିପାରିଲ ନା ବୁଝିପାରିଲନି, ବୁଝିପାରିଲ ଇଏସ୍ ଭାଇ, ଚାଲ ଯୋଉମାନେ ଆନ୍ସର ଦଉନ ବହୁତ ଖରାପ ପିଲା ତମ ଆନ୍ସର। ୱାନ୍ ଅଫ୍ ଦେମ୍ ମଷ୍ଟ ବି ଇନକ୍ଲୁଡେଡ ଦେଲା, ମାନେ ସିଏ ତାପରେ ନେକ୍ସଟ କ୍ୱେଶ୍ଚିନ, ଏଇଟା ଗୋଟେ କ୍ୱେଶ୍ଚିନ ପଚାରିଲା, ଏଇଟା ଗୋଟେ ଆଉ ଗୋଟେ କ୍ୱେଶ୍ଚିନ, ସେ କହିଲା ଯେ ତାଙ୍କ ଭିତରୁ ଗୋଟେ ମାନେ ରୋହିତ ଶର୍ମା ଏନେ କ୍ୟାପ୍ଟେନ, ତାକୁ ଆମେ ଚେଞ୍ଜ କରିପାରିବାନି, ସିଏ ସବୁବେଳେ ଫିକ୍ସ ହେଇକି ରହିବ, ଆମେ ତାକୁ କେବେ ବି କରିପାରିବାନି, ସିଏ ଇନକ୍ଲୁଡେଡ ମଷ୍ଟ ଇନକ୍ଲୁଡେଡ। ତାହେଲେ ମତେ କୁହ ଟୋଟାଲି ଏନେ କେତେ ସଂଖ୍ୟାର ପିଲା, 15ଟା ପିଲା ଟୋଟାଲି, କିନ୍ତୁ ବଛା ହବ କେତେଟାରୁ, ତାହେଲେ ମତେ କୁହ। ରୋହିତ ଶର୍ମା ପୁରା ଫିକ୍ସ 14ଟା ପିଲା, ବିକଜ ରୋହିତ ଶର୍ମା କ୍ୟାପ୍ଟେନ, ତାକୁ କାଢି ହବନି, ସିଏ ପୁରା ଫିକ୍ସ 15ଟା ପିଲାରୁ, ତାହେଲେ ଏବେ ବଞ୍ଚିଗଲେ କେତେଟା, 14ଟା, ଆମେ 14ଟା ପିଲାରୁ ହିଁ ସିଲେକ୍ଟ କରିବା, ସିଏ ସେଇ କଥା କହିଲା। ତାହେଲେ ଏନ୍ କେତେ ହେଇଗଲା, 14। ଏବେ ମତେ କହ ଆର୍ କେତେ ତାହେଲେ ହବ, ସିଏ କହିଲା ଟୋଟାଲି 15ଟା ପିଲାରୁ 11ଟା ପିଲା ସିଲେକ୍ଟ କରାବ, କିନ୍ତୁ ରୋହିତ ଶର୍ମା ମଷ୍ଟ, ତାହେଲେ 11ଟା ପିଲା ଆମେ ସିଲେକ୍ଟ କରିବା କି, 10ଟା, ତାହେଲେ ଆର୍ କେତେ ହେଇଯିବ, ଆର୍ କେତେ ହେଇଯିବ,
दस टेन ताले आर आंसर केते हबो 14 सी 10 आर आंसर हबो 14 इंटु बार सॉरी 13 इंटु बार इंटु 11 इंटु 10 बाय 10 रो फैक्टोरियल होल इंटु 14 माइनस 10 रो फैक्टोरियल माने केते 4 रो फैक्टोरियल ताले मते को 10 फैक्टोरियल 10 फैक्टोरियल एठी कटि जीवो 10 फैक्टोरियल 10 फैक्टोरियल एठी कटि जीवो नेक्स्ट बडला 4 रो फैक्टोरियल 4 रो फैक्टोरियल रो मतलब कोन 4 इंटु 3 इंटु 2 ताले एठी केते कटि जीवो 2 को काटिले 6 रे 3 को काटिले 2 रे नेक्स्ट 4 रे 2 कटले 2 नेक्स्ट एटा कटले 7 आंसर केते हबो 7 इंटु 13 इंटु 11 आंसर एति कि बारिबो बुझा पडिला जति कि गुणिले जति कि होतो सेति कि बस एति कि आ आ दराउ कोन कोला आउ अदर कि मुंडो बाडियार किछि दिनसो नाय बस तार सॉल्यूशन भी दे दिछि बस परमुटेशन कॉम्बिनेशन रे एया कहिला आउ किछि नाय काहा